ସମଗ୍ର ବିଶ୍ୱ ଜଗତରେ ବିଭିନ୍ନ ପ୍ରକାର ବୈଚିତ୍ର୍ୟମୟୀ ସୃଷ୍ଟି ଲୀଳା ଚାଲିଲା। ଏହି ପାଦେକ ମାତ୍ର ଅଂଶରେ ସମଗ୍ର ବିଶ୍ୱ ଜଗତରେ ବିଭିନ୍ନ ପ୍ରକାର ବୈଚିତ୍ର୍ୟମୟୀ ସୃଷ୍ଟି ଚାଲିଲା। ଲୀଳା ବୈଚିତ୍ର୍ୟମୟୀ ଅର୍ଥ, ଲୀଳା ବୈଚିତ୍ର୍ୟମୟୀ ଅର୍ଥ ଏଠାରେ କୌଣସି ସୃଷ୍ଟ ଜୀବ ବା ପଦାର୍ଥ ଅନ୍ୟ ସହିତ ସମ୍ପୂର୍ଣ୍ଣ ରୂପେ ଏକା ନୁହନ୍ତି। ଏଟା ହେଲା ସୃଷ୍ଟି ଲୀଳାର ବୈଚିତ୍ର୍ୟତା। ଏଠାରେ କୌଣସି ସୃଷ୍ଟ ଜୀବ ବା ପଦାର୍ଥ ଅନ୍ୟ ସହିତ ସମ୍ପୂର୍ଣ୍ଣ ରୂପେ ଏକା ନୁହନ୍ତି। ପ୍ରତ୍ୟେକ ଅଣୁ ପରମାଣୁ ମଧ୍ୟରେ ବିଚିତ୍ରତା ଭରି ରହିଛି। ପ୍ରତ୍ୟେକ ଅଣୁ ପରମାଣୁର ଅନ୍ୟ ପରମାଣୁ ଠାରୁ କିଛି ନା କିଛି ପୃଥକ। ଏକରସ ବିଶିଷ୍ଟ ଶାନ୍ତ ନିର୍ଗୁଣ ଅବସ୍ଥା ଭୋଗରେ ବ୍ରହ୍ମ ଅତୃପ୍ତ ହୋଇ ବିବିଧ ବୈଚିତ୍ର୍ୟମୟୀ ବହୁଭାବର ରସ ଆସ୍ୱାଦନ ପାଇଁ ମୂଳ ତତ୍ତ୍ୱରେ ବହୁ ହେବାର ପ୍ରେରଣା ଦେଖାଦେଲା। ଅହଂ ବହୁସ୍ୟା ପ୍ରଜାୟତେ। ଏହି ଏକ ଚତୁର୍ଥାଂଶରେ ଅନୁଷ୍ଠିତ ସୁଖ ଦୁଃଖମୟୀ ବିବିଧ ରସଯୁକ୍ତ ବିଚିତ୍ର ସୃଷ୍ଟ ଲୀଳାର ଦ୍ରଷ୍ଟା ବା ଭୋକ୍ତା ହେଉଛନ୍ତି ସେହି ଅବଶିଷ୍ଟ ତ୍ରିପାଦ ଅଂଶରେ ଅବସ୍ଥିତ ନିତ୍ୟ ଆନନ୍ଦମୟ ସାକ୍ଷିଶ୍ଚେତା କେବଳ ନିର୍ଗୁଣସ୍ସ ଅବିକୃତ ବ୍ରହ୍ମସତ୍ତା। ଏହି ପାଦେ ମାତ୍ର ସୃଷ୍ଟି ଲୀଳାର ଦ୍ରଷ୍ଟା ଆସନରେ ସେହି ବ୍ରହ୍ମସତ୍ତା ସାକ୍ଷୀ ଭାବରେ ବିଦ୍ୟମାନ। ଏହା ହିଁ ମୂଳ ସତ୍ତାଙ୍କର ସର୍ବଶକ୍ତିମତ୍ତାର ପରିଚାୟକ। ଅତଏବ ଏହି ନିର୍ଗୁଣ ବ୍ରହ୍ମସତ୍ତା ଏକ ଦିଗରେ ସ୍ୱୟଂ ସମ୍ପୂର୍ଣ୍ଣ ଓ ଚିଦାନନ୍ଦ ରସରେ ନିମଜ୍ଜିତ, ଅନ୍ୟ ଦିଗରେ ବିଶ୍ୱ ସୃଷ୍ଟିରେ ବିବର୍ତ୍ତିତ ହୋଇ ବିବିଧ ବିଚିତ୍ରମୟୀ ରୁଦ୍ର ମଧୁର ମୂର୍ତ୍ତି ଗ୍ରହଣ ପୂର୍ବକ ସୁଖ ଦୁଃଖାଦି ବିଭିନ୍ନ ଅନୁଭୂତିରେ ଜୀବ ଭାବରେ ସ୍ପନ୍ଦିତ। ନିର୍ଗୁଣ ବ୍ରହ୍ମସତ୍ତା ଏକ ଦିଗରେ ସ୍ୱୟଂ ସମ୍ପୂର୍ଣ୍ଣ ଓ ଚିଦାନନ୍ଦ ରସରେ ନିମଜ୍ଜିତ, ଅନ୍ୟ ଦିଗରେ ବିଶ୍ୱ ସୃଷ୍ଟିରେ ବିବର୍ତ୍ତିତ ହୋଇ ବିବିଧ ବିଚିତ୍ରତାମୟୀ ରୁଦ୍ର ମଧୁର ମୂର୍ତ୍ତି ଗ୍ରହଣ ପୂର୍ବକ ସୁଖ ଦୁଃଖାଦି ବିଭିନ୍ନ ଅନୁଭୂତିରେ ଜୀବ ଭାବରେ ସ୍ପନ୍ଦିତ। ସ୍ଥୂଳ ଜଗତର ଅନ୍ତରାଳରେ ସୃଷ୍ଟି ଲୀଳା। ସ୍ଥୂଳ ଜଗତର ଏଇ ସ୍ଥୂଳ ଜଗତ ଆମେ ଯୋଉଠି ଅଛୁ, ଏଇ ସ୍ଥୂଳ ଜଗତର ଅନ୍ତରାଳରେ ସୂକ୍ଷ୍ମ ଭାବରେ ବିରାଜିତ ଯେଉଁମାନେ ଏ ଜଗତକୁ ନିୟନ୍ତ୍ରିତ ଓ ପରିଚାଳିତ କରୁଛନ୍ତି ବା ଭଗବତୀ ଇଚ୍ଛାକୁ ରୂପ ପ୍ରଦାନ କରୁଛନ୍ତି, ସେ ସମସ୍ତ ଶକ୍ତି ଏହି ସୃଷ୍ଟି ଲୀଳାର ଅନ୍ତର୍ଭୁକ୍ତ। ଏମାନଙ୍କର ଶ୍ରେଣୀ ବିଭାଗ ଥିଲେ ମଧ୍ୟ ମୋଟାମୋଟି ଭାବରେ ଏମାନଙ୍କୁ ଦେବତା ନାମରେ ଅଭିହିତ କରାଯାଏ। ଏହି ଲୀଳାଭୂମି ମାୟାତୀତ ନିର୍ଗୁଣ ସ୍ତର ବା ନିତ୍ୟ ଭାବଲୋକର ସ୍ତରକୁ ଛାଡ଼ିଦେଲେ ତା ପରଠାରୁ ସ୍ଥୂଳ ଜଗତରେ ବହିର୍ବିକାଶ ହେବା ପର୍ଯ୍ୟନ୍ତ ଯେତେ ଶକ୍ତିର କ୍ରିୟା ଏ ଜଗତର ଅନ୍ତରାଳରେ ରହି ଦେବତା ରୂପରେ ଏହାର ପରିଚାଳନାରେ ନିଯୁକ୍ତ ଅଛନ୍ତି, ସେ ସମସ୍ତ ଶକ୍ତି ଏହି ଲୀଳାର ଅନ୍ତର୍ଭୁକ୍ତ। ଏହାକୁ ଦେବତା କୁହାଯାଏ। ଏଥିରେ ଜଗତ ପାଳିନୀ ସମୂହ ଇନ୍ଦ୍ର, ଅଗ୍ନି, ବରୁଣ ଆଦି 10 ଦିଗପାଳ ଠାରୁ ଆରମ୍ଭ କରି ସେମାନଙ୍କୁ ନିୟନ୍ତ୍ରଣ କରୁଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ପରମ ଦେବଗଣ ଓ କାଳୀ, ତାରା, ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ପ୍ରଭୃତି ଚିତ୍ ଶକ୍ତିଗଣ ସମସ୍ତେ ଏହି ଲୀଳାର ଅନ୍ତର୍ଭୁକ୍ତ। ଏହା ବ୍ୟଷ୍ଟି ବ୍ରହ୍ମାଣ୍ଡରେ ଗୋଟିଏ ବ୍ୟଷ୍ଟି ବ୍ରହ୍ମାଣ୍ଡରେ ଗୋଟିଏ ବ୍ରହ୍ମା, ଗୋଟିଏ ଶିବ, ଗୋଟିଏ
ବିଷ୍ଣୁ। ସମଷ୍ଟି ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଯାହା ମହାବିଷ୍ଣୁ ବା ପରମବ୍ୟୋମୀ ନାରାୟଣ, ମହାବ୍ରହ୍ମା ଓ ମହାଶିବ, ଏମାନେ ଭଗବାନଙ୍କ ସ୍ୱରୂପ ଶକ୍ତିର ପରିସରକୁ ଯାଇପାରନ୍ତି ନାହିଁ, ବରଂ ନିଜ ନିଜ ପଦାଧିଷ୍ଠିତ ମାୟା ଶକ୍ତିରେ ଅଭିଭୂତ ହୋଇ ସ୍ୱ କର୍ତ୍ତବ୍ୟ ନିରତ ଥାନ୍ତି। ଏମାନେ ସମସ୍ତେ ଭଗବାନଙ୍କର ଅନନ୍ତ ଐଶ୍ୱର୍ଯ୍ୟର କ୍ରମ ବିକାଶ। ଏ ସବୁ ଦେବତା ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପରମବ୍ୟୋମୀ ନାରାୟଣ, ମହାବିଷ୍ଣୁ, ମହାବ୍ରହ୍ମା, ମହାଶିବ, ଏ ସମସ୍ତ କେହି ଭଗବାନଙ୍କର ସ୍ୱରୂପ ଶକ୍ତିକି ଯାଇପାରନ୍ତିନି। ସେମାନେ ସମସ୍ତେ ଭଗବାନଙ୍କର ଐଶ୍ୱର୍ଯ୍ୟର କ୍ରମ ବିକାଶ। ଊର୍ଦ୍ଧ୍ୱରେ ଦ୍ରଷ୍ଟା ଭାବରେ ସ୍ଥିତ ବିରାଟ ସାକ୍ଷୀ ସତ୍ତାକୁ ରସ ପରିବେଷଣ ପୂର୍ବକ ଅଭିଭୂତ କରି ରଖିବାକୁ ଏମାନେ ଚେଷ୍ଟା କରନ୍ତି। ଏହି ବିସ୍ତୃତ ସୃଷ୍ଟି ଲୀଳାର ଦେବତାଗଣଙ୍କ ଭିତରେ ମଧ୍ୟ ଏହି ବିସ୍ତୃତ ସୃଷ୍ଟି ଲୀଳାର ଦେବଗଣଙ୍କ ମଧ୍ୟରେ ମଧ୍ୟ ଗୁରୁ ଶକ୍ତି କେବଳ ମାତ୍ର ସତ୍ ପ୍ରେରଣାର ଉତ୍ସ ରୂପରେ ରହି ସତ୍ୟ ଧର୍ମ ଆଡ଼କୁ ସମସ୍ତଙ୍କ ଗତି ନିୟନ୍ତ୍ରଣ କରୁଛନ୍ତି। ସବୁ ଦେବତାମାନଙ୍କ ଭିତରେ ରହିକି ସତ୍ ପ୍ରେରଣାରେ ସମସ୍ତଙ୍କୁ ସ୍ୱରୂପ ଆଡ଼କୁ ଆକର୍ଷଣ କରୁଛନ୍ତି। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ମୂଳ ଗୁରୁ ତତ୍ତ୍ୱ ସୃଷ୍ଟି ଲୀଳାରେ ପ୍ରବିଷ୍ଟ ହୋଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ପରମ ଦେବତା ରୂପରେ ଏ ଜଗତ ପରିଚାଳନାର ମୌଳିକ ପ୍ରେରଣା ଦାନ କରି ଆସୁଛନ୍ତି। ମୂଳ ଗୁରୁ ତତ୍ତ୍ୱ ସୃଷ୍ଟି ଲୀଳାରେ ପ୍ରବିଷ୍ଟ ହୋଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ପରମ ଦେବତା ରୂପରେ ଏ ଜଗତ ପରିଚାଳନାର ମୌଳିକ ପ୍ରେରଣା ଦାନ କରି ଆସିଛନ୍ତି। ସୁତରାଂ ମୁକ୍ତିପଥର ସାଧକମାନେ ଶ୍ରୀ ଗୁରୁଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଲେ ଉଚ୍ଚରୁ ଉଚ୍ଚତର ଶକ୍ତି ଲାଭ ଦିଗରେ ଅଗ୍ରସର ହେଲା ବେଳେ ଏହି ଦେବତାମାନେ ସେମାନଙ୍କର ସହାୟକ ହୋଇଥାନ୍ତି। ଜୟ ଗୁରୁ। ଅନନ୍ତର ତୁମ অনন্তরে তুমি অন্ত, অনন্তরে তুমি অন্ত, অনন্তরে তুমি অন্ত, অনন্তরে তুমি অন্ত, ক্ষুদ্রনুঠারে সকল আধারে, ক্ষুদ্রনুঠারে সকল আধারে রহিছ তো যুগ পথ, রহিছ তো যুগ পথ, অনন্তরে তুমি অন্ত, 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 পলক মধ্যরে অন্ত কাল, পলক মধ্যরে অনন্ত কাল, যুগ কল পরে তুমি অকাল, যুগ কল পরে তুমি অকাল, তুমদুদয় তুমতি বিলয়, তুমদুদয় তুমতি বিলয়, তুমদুদয়
ତୁମଠି ମିଳନ ଦୟା ତୁମଠି ମିଳନ ଅମୃତରେ সাগরে তুমরি তরঙ্গ উঠে সাগরে তুমরি তরঙ্গ উঠে মহত ধরি কুসুম ফুটে মহত ধরি কুসুম ফুটে মহত ধরি কুসুম ফুটে মহত ধরি কুসুম ফুটে গগন আবরি সদা কোটি তারা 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 রচে তুম ছায়া রচে তুম ছায়া সাগর সাগর প্রতি ছবি করে ধারণ প্রতি ছবি করে ধারণ ଜୟ ଗୁରୁ କଟି ଯାଉଛି ଭାଇ, ସମସ୍ତଙ୍କର କଟୁଛି ନା ମୋର ଏକା କଟୁଛି ମୁଁ ବି ଜାଣିପାରୁନି, କିଛି ଶୁଣା ଯାଉନି ଆଉ। ଜୟ ଗୁରୁ। অপূর্ণ জীবন পূর্ণ জীব তুমে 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 রতে অমৃত রতে অমৃত অনন্তরে তুমে ଜୟ ଗୁରୁ। ସବୁ ଦେବତା ମାନେ ଗୁରୁଙ୍କ ପାଖରେ ଥାଆନ୍ତି। ଗୁରୁଙ୍କ ପାଖରେ ପ୍ରାର୍ଥନା କଲେ ଯୋଉ ଦେବତାଙ୍କର ଯୋଉ କାମ ଯିଏ ଯୋଉ ପ୍ରକାର ପ୍ରାର୍ଥନା କରିଥିବ ସେ ଦେବତା ମାନେ ହିଁ ଗୁରୁଙ୍କ ଆଜ୍ଞାରେ ତାହା ପୂରଣ କର। ସେ ବିଷୟଟା ଆମେ ପଢ଼ିବା। ସଂଘ ସେବକ 14 ଭାଗ। ସାଧାରଣତଃ ବାହ୍ୟ ପୂଜା ବା ଯଜ୍ଞାଦି ଦ୍ୱାରା ଦେବତା ମାନଙ୍କର ଆବାହନ ହୋଇଥାଏ।
ସାଧାରଣତଃ ବାହ୍ୟ ପୂଜା ବା ଯଜ୍ଞାଦି ଦ୍ୱାରା ଦେବତାମାନଙ୍କର ଆବାହନ ହୋଇଥାଏ। ସେହି ଆବାହନର ଶ୍ରେଷ୍ଠ ପଦ୍ଧତିକୁ ଜପ କୁହାଯାଏ। ସେହି ଆବାହନର ଶ୍ରେଷ୍ଠ ପଦ୍ଧତିକୁ ଜପ କୁହାଯାଏ। ପ୍ରଣବ ହିଁ ସବୁ ମନ୍ତ୍ରର ସାର। ପ୍ରଣବ ପ୍ରଣବର ଅଧିଷ୍ଠାତୃ ଦେବତା ସୂର୍ଯ୍ୟଦେବ। ପ୍ରଣବର ଅଧିଷ୍ଠାତୃ ଦେବତା ସୂର୍ଯ୍ୟଦେବ। ସୌରମଣ୍ଡଳର କେନ୍ଦ୍ରବିନ୍ଦୁ ହିଁ ସମଗ୍ର ସପ୍ତଲୋକ ସମନ୍ୱିତ ବିଶ୍ୱର ଆତ୍ମା। ସୌରମଣ୍ଡଳର କେନ୍ଦ୍ରବିନ୍ଦୁ ହିଁ ସମଗ୍ର ସପ୍ତଲୋକ ସମନ୍ୱିତ ବିଶ୍ୱର ଆତ୍ମା। ଗୋଟାଏ ବ୍ରହ୍ମାଣ୍ଡର ଗୋଟାଏ ସୂର୍ଯ୍ୟଙ୍କର କେନ୍ଦ୍ର ହେଉଛି ସେଇ ବ୍ରହ୍ମାଣ୍ଡର କେନ୍ଦ୍ର। ଏହି ଜ୍ୟୋତିର୍ମୟ କେନ୍ଦ୍ର ବିନ୍ଦୁରୁ ଅସଂଖ୍ୟ ଜ୍ୟୋତିର୍ମୟ କିରଣ ରେଖା, ସୂର୍ଯ୍ୟମଣ୍ଡଳର ଜ୍ୟୋତିର୍ମୟ କେନ୍ଦ୍ର ବିନ୍ଦୁରୁ ଅସଂଖ୍ୟ ଜ୍ୟୋତିର୍ମୟ କିରଣ ରେଖା ରେଜ୍ ନିରନ୍ତର 10 ଦିଗକୁ ବିଚ୍ଛୁରିତ ହେଉଅଛି। ସେହି କିରଣ ରେଖାକୁ ଆଶ୍ରୟ କରି ବିଶ୍ୱର କର୍ମଦେବ ମଣ୍ଡଳ, ସେହି କିରଣ ରେଖାକୁ ଆଶ୍ରୟ କରି ବିଶ୍ୱର କର୍ମଦେବ ମଣ୍ଡଳ ଅର୍ଥାତ୍ ପ୍ରତ୍ୟେକ ଦେବତା, ଋଷି ଓ ପିତୃଗଣ ସ୍ଥିର ଭାବରେ ଅବସ୍ଥାନ ପୂର୍ବକ ବିଶ୍ୱ ଯନ୍ତ୍ରକୁ ନିୟମନ କରନ୍ତି। ଜ୍ୟୋତିର୍ମୟ ସୂର୍ଯ୍ୟଙ୍କର କେନ୍ଦ୍ରବିନ୍ଦୁରୁ ଅସଂଖ୍ୟ ଜ୍ୟୋତିର୍ମୟ କିରଣ ରେଖା ହେଉଛନ୍ତି କର୍ମଦେବ ମଣ୍ଡଳ ଅର୍ଥାତ୍ ପ୍ରତ୍ୟେକ ଦେବତା, ଋଷି ଓ ପିତୃଗଣ। ଏହି ବିଶ୍ୱର ଯେଉଁମାନେ ନିୟନ୍ତା, ପାଟା ଓ ପରିଚାଳକ, ସେମାନେ ହିଁ ବିଶ୍ୱ ଦେବଗଣ, ବିଶ୍ୱ ଋଷିଗଣ ଏବଂ ବିଶ୍ୱ ପିତୃଗଣ ବୋଲି ଅଭିହିତ। ଯେଉଁମାନେ ଏହି ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ପାଳନ କରୁଛନ୍ତି ବା ପରିଚାଳନା, ସେମାନେ ହେଲେ ବିଶ୍ୱ ଦେବଗଣ, ବିଶ୍ୱ ଋଷିଗଣ ଏବଂ ବିଶ୍ୱ ପିତୃଗଣ। ସୂର୍ଯ୍ୟମଣ୍ଡଳସ୍ଥ କେନ୍ଦ୍ରବିନ୍ଦୁ ହିଁ ପୂର୍ଣ୍ଣ ଈଶ୍ୱର ବା ବିଶ୍ୱାତ୍ମା। ସୂର୍ଯ୍ୟମଣ୍ଡଳ କେନ୍ଦ୍ରବିନ୍ଦୁ ହେଲା ପୂର୍ଣ୍ଣ ଈଶ୍ୱର ବା ବିଶ୍ୱାତ୍ମା। ସେହି କେନ୍ଦ୍ରବିନ୍ଦୁରେ ଚିତ୍ତ ସଂଯମ କରିବା ସମସ୍ତ ଉପାସନା ମଧ୍ୟରେ ଶ୍ରେଷ୍ଠ। ଏହି କେନ୍ଦ୍ରବିନ୍ଦୁ ହେଲା ସବୁ ଜୀବଗଣଙ୍କର ହୃଦୟସ୍ଥ ଚୈତନ୍ୟମୟ ପୁରୁଷ ବା ଆତ୍ମା। ଏହି କେନ୍ଦ୍ରବିନ୍ଦୁ ଦେହସ୍ଥ ପିଣ୍ଡ ଭିତରେ କିଏ? ବ୍ରହ୍ମାଣ୍ଡରେ କିଏ? ସୂର୍ଯ୍ୟଙ୍କ ମଧ୍ୟସ୍ଥଳ। ପିଣ୍ଡରେ କିଏ? ଆତ୍ମା। ସେ ପ୍ରତ୍ୟେକ ମାନବର ମନର ଅଭ୍ୟନ୍ତରର ଭାବ ଅବଗତ ଅଛନ୍ତି। ତେଣୁ କେନ୍ଦ୍ରବିନ୍ଦୁରେ ଅବସ୍ଥିତ ପୁରୁଷଙ୍କୁ ଶ୍ରୀ ଗୁରୁ ପୁରୁଷୋତ୍ତମ କୁହାଯାଏ। କେନ୍ଦ୍ରବିନ୍ଦୁରେ ଅବସ୍ଥିତ ପୁରୁଷଙ୍କୁ ଶ୍ରୀ ଗୁରୁ ପୁରୁଷୋତ୍ତମ କୁହାଯାଏ। ସେହି ଦେବତାଙ୍କ ଧ୍ୟାନ ଓ ପ୍ରାର୍ଥନା ଫଳରେ ସାଧକଙ୍କର ଯାବତୀୟ ପ୍ରାର୍ଥନା ସବୁ ଦେବତାମାନେ ଅବଗତ ହୋଇଛନ୍ତି। ସେହି ଦେବତା ଅର୍ଥ ଗୁରୁଙ୍କ ଧ୍ୟାନ ଓ ପ୍ରାର୍ଥନା ଫଳରେ ସାଧକଙ୍କର ଯାବତୀୟ ପ୍ରାର୍ଥନା ସବୁ ଦେବତାମାନେ ଅବଗତ ହୁଅନ୍ତି। ଯେଉଁ ଦେବତାଙ୍କର ଯେଉଁ ପ୍ରାର୍ଥନା ପୂରଣ କରିବାର କ୍ଷମତା ଥାଏ ତାହା ସେ ପୂରଣ କରନ୍ତି। ପୂର୍ଣ୍ଣ ଈଶ୍ୱର କେବଳ ଜ୍ଞାତା ବା ସାକ୍ଷୀ। ଦେବତା, ଋଷି ଓ ପିତୃମାନେ ହିଁ କର୍ମ ଦେବତା ଏବଂ ତାଙ୍କର କର୍ତ୍ତୃତ୍ୱ ଶକ୍ତି ସ୍ୱରୂପ। ଜୟ ଗୁରୁ ଅକ୍ଷରର ଗୁରୁ। তুলে বেদার মুরাতি তুলে বেদার মুরাতি গুরু
ଜୟଗୁରୁ। ସୃଷ୍ଟିରେ ଗୁରୁ ଓ ଭଗବାନଙ୍କ ମଧ୍ୟରେ ସେବ୍ୟ ସେବକ ସମ୍ବନ୍ଧ। ସୃଷ୍ଟିରେ ଗୁରୁ ଓ ଭଗବାନଙ୍କ ମଧ୍ୟରେ ସେବ୍ୟ ସେବକ ସମ୍ବନ୍ଧ। ଜଗତ ସୃଷ୍ଟି ପୂର୍ବରୁ ଜଗତ ଉଦ୍ଧାରକାରୀ ଗୁରୁ ଭାବର ପ୍ରେରଣା ନିର୍ଗୁଣ ବ୍ରହ୍ମଙ୍କ ଠାରେ ଲୀଳାୟିତ ହୋଇଥାଏ। ଜଗତ ସୃଷ୍ଟି ପୂର୍ବରୁ ଜଗତ ଉଦ୍ଧାରକାରୀ ଗୁରୁ ଭାବର ପ୍ରେରଣା ନିର୍ଗୁଣ ବ୍ରହ୍ମଙ୍କ ଠାରେ ଲୀଳାୟିତ ହୋଇଥାଏ। ତାହା ତାଙ୍କ ସୃଷ୍ଟି ଇଚ୍ଛା ସହ ଅନ୍ୱିତ ହୋଇ ସୃଷ୍ଟି ଲୀଳାରେ ପ୍ରଥମେ ନାଦ ମଧ୍ୟସ୍ଥ ବିନ୍ଦୁ ରୂପରେ ପ୍ରକାଶିତ ହେଲା। କ୍ରମଶଃ ତା ପ୍ରଣବରେ ପରିଣତ ହୋଇ ଜଗତ ପରିଚାଳକ ଈଶ୍ୱରଙ୍କ ଠାରେ ପ୍ରତିଷ୍ଠିତ ହେଲା। ପୁନରାୟ ସୃଷ୍ଟିର ପରିଣତି କ୍ରମରେ ତା ପଞ୍ଚମହାଭୂତର ଆଦିଭୂତରେ ବିମତତ୍ୱରେ ପରିଣତ ହୋଇ ସଚରାଚର ଜଗତ ବ୍ୟାପ୍ତ ହୋଇ ଉଠିଲା। ଏହିପରି ଭାବରେ ସମସ୍ତ ସୃଷ୍ଟିରେ ବ୍ୟାପ୍ତ ହୋଇ ସମସ୍ତଙ୍କ ଊର୍ଦ୍ଧ୍ୱରେ ସର୍ବୋଚ୍ଚ ସ୍ତରରେ ମଧ୍ୟ ଗୁରୁତତ୍ତ୍ୱ ସ୍ଥିର ହୋଇ ବିରାଜିତ ଅଛନ୍ତି। ଗୁରୁତତ୍ତ୍ୱର ମୌଳିକ ଅବସ୍ଥାରେ ନିର୍ଗୁଣ ସ୍ତରରେ ଦ୍ୱିବିଧ ଭାବ ବିଦ୍ୟମାନ। ଗୋଟିଏ ଦିଗରେ ସ୍ୱରୂପରେ ସ୍ୱତନ୍ତ୍ର ଏକକ ଅବସ୍ଥିତି ଏକଂ ନିତ୍ୟଂ ବିମଳମଚଳଂ। ଗୋଟିଏ ଦିଗରେ ସ୍ୱରୂପରେ ସ୍ୱତନ୍ତ୍ର ଏକକ ଅବସ୍ଥିତି, ଅନ୍ୟ ଦିଗରେ ଲୀଳା ପାଇଁ ସ୍ୱୀକୃତି ପ୍ରଦାନ ପୂର୍ବକ ନିମ୍ନ ଗମନ କରି ସେବା ଗ୍ରହଣ ପାଇଁ ଭଗବତ ଲୋକର ଅବସ୍ଥିତି। ଗୋଟିଏ ଦିଗରେ ହେଲା ସ୍ୱତନ୍ତ୍ର ଏକକ ଅବସ୍ଥିତି, ଆଉ ଗୋଟିଏ ଦିଗରେ ହେଲା ଲୀଳା ପାଇଁ ସେବା ଗ୍ରହଣ ଉଦ୍ଦେଶ୍ୟରେ ନିମ୍ନକୁ ଖସି ଆସିକି ସେବା ଗ୍ରହଣ ଭଗବତ ଲୋକର ଅବସ୍ଥିତି। ଅର୍ଥାତ୍ ତ୍ରିପାଦ ନିର୍ଗୁଣ ଅମୃତ ସତ୍ତାର କେନ୍ଦ୍ରସ୍ଥଳରେ ସେ ହେଲେ କେବଳଂ ଜ୍ଞାନ ମୂର୍ତ୍ତି। ଆମେ ସ୍ତୋତ୍ର ନା ପଢୁଛୁ କେବଳଂ ଜ୍ଞାନ ମୂର୍ତ୍ତି, ସେଠି ସେ ହେଉଛି ଏକକ ସ୍ତରର କଥା, ଜ୍ଞାନ ମୂର୍ତ୍ତିର ପ୍ରତିଷ୍ଠା। ତେଣୁ ଶ୍ରୀ ଠାକୁରଙ୍କୁ ମୂଳ ସ୍ୱରୂପରେ ଏହି ବିନ୍ଦୁକୁ ଧାରଣା କରିବାକୁ ପଡ଼ିବ। ସ୍ୱରୂପରେ ସେ ହେଉଛି କେବଳ ଜ୍ଞାନ ମୂର୍ତ୍ତି ବା ଏକକ ଭାବରେ ଅବସ୍ଥିତ। ତେଣୁ ଶ୍ରୀ ଠାକୁରଙ୍କୁ ମୂଳ ସ୍ୱରୂପ ରୂପରେ ଏହି ବିନ୍ଦୁକୁ ଧାରଣ କରିବାକୁ ପଡ଼ିବ। ଆମେ ଠାକୁରଙ୍କୁ କେମିତି ଧାରଣା କରିବା ସେ କଥା ସେ କହୁଛୁ। କିନ୍ତୁ ଲୀଳା ପାଇଁ ଭଗବାନଙ୍କ ସେବା ଗ୍ରହଣ ଉଦ୍ଦେଶ୍ୟରେ ସ୍ୱରୂପ ଅବସ୍ଥାରୁ ସେ ନିତ୍ୟ ଲୋକକୁ ଖସି ଆସି ସେଠାରେ ନିତ୍ୟ ପୁରୁଷ ରୂପେ ଅବସ୍ଥାନ କରୁଛନ୍ତି ବୋଲି ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କେବଳ ଜ୍ଞାନମୂର୍ତ୍ତି ଯେମିତି ନିତ୍ୟ ଭାବରେ ନିତ୍ୟ ଲୋକରେ ବିରାଜିତ, ସେମିତି ସୃଷ୍ଟି। ତା ଛଡ଼ା ଜୀବ ଉଦ୍ଧାର ପାଇଁ ସୃଷ୍ଟି ଲୀଳାରେ ସତ୍ ପ୍ରେରଣା ଦାତା, ସୃଷ୍ଟି ଲୀଳାରେ ସମସ୍ତଙ୍କ ଭିତରେ ସତ୍ ପ୍ରେରଣା ରୂପରେ ସମସ୍ତଙ୍କୁ ଆଧ୍ୟାତ୍ମିକ ସମନ୍ୱୟନ ପଥରେ ପରିଚାଳିତ କରେ କିଏ? ଗୁରୁ ସତ୍ୟ। ସଂସାର ଲୀଳାରେ ଉଦ୍ଧାରକର୍ତ୍ତା ସଦ୍ଗୁରୁ ରୂପରେ ତାଙ୍କ ଅବସ୍ଥିତିକୁ ମଧ୍ୟ ଉପଲବ୍ଧି କରିବାକୁ ପଡ଼ିବ। ତାଙ୍କ ସ୍ୱରୂପଟାକୁ ଏମିତି ଧାରଣା କରିବାକୁ କେବଳ ଜ୍ଞାନ ମୂର୍ତ୍ତି
ଏଠି ହେଲେ ନିତ୍ୟ ଲୋକରେ ଜ୍ଞାନ ଘନ ବିଗ୍ରହ, ସୃଷ୍ଟିରେ ସତ୍ ପ୍ରେରଣାଦାତା, ସଂସାରରେ ଉଦ୍ଧାର କଥା ସଦ୍ଗୁରୁ। ନିତ୍ୟ ଲୀଳାରେ ଗୁରୁ ତତ୍ତ୍ୱ ହେଉଛନ୍ତି ସେବ୍ୟ ବା ଜ୍ଞାନ ଘନ ବିଗ୍ରହ। ନିତ୍ୟ ଲୀଳାରେ ଗୁରୁ ତତ୍ତ୍ୱ ହେଉଛନ୍ତି ସେବ୍ୟ ବା ଜ୍ଞାନ ଘନ ବିଗ୍ରହ, ଶ୍ରୀକୃଷ୍ଣଙ୍କ ସ୍ୱରୂପ ବା ସଗୁଣ ବ୍ରହ୍ମ। ମହାଶକ୍ତି ବା ଭଗବାନ ହେଉଛନ୍ତି ତାଙ୍କର ସେବିକା ବା ପ୍ରେମ ଘନ ବିଗ୍ରହ। ସେ ହେଲେ ଜ୍ଞାନ ଘନ ବିଗ୍ରହ ଚିତ୍ ଶକ୍ତି, ଏ ହେଲେ ପ୍ରେମ ଘନ ବିଗ୍ରହ ରାଧିନୀ ଶ୍ରୀ ରାଧା। ଶ୍ରୀ ଠାକୁର କହିଛନ୍ତି ମୁଁ ପୂର୍ଣ୍ଣ ସିଦ୍ଧି ଲାଭ କଲେ ଭଗବାନ ଆସି ମୋର ସେବା କରିବେ। ଗୁରୁ ଯେ କେବଳ ନିତ୍ୟ ଜଗତରେ ମହାଶକ୍ତିଙ୍କର ଭର୍ତ୍ତା ବା ସେବ୍ୟ ଭାବରେ ପ୍ରତିଷ୍ଠିତ ତା ନୁହେଁ। ନିତ୍ୟ ଜଗତରେ ମା ତାଙ୍କର ସେବିକା, ସେତିକି ଖାଲି ନୁହଁ, ସେ ଇହ ଜଗତକୁ ମଧ୍ୟ ଆସି ଶିଷ୍ୟ ଭକ୍ତମାନଙ୍କୁ ପରିଚାଳନା କରିବା ବେଳେ ମହାଶକ୍ତି ତାଙ୍କ ପାଖେ ପାଖେ ରହି ସାହାଯ୍ୟ ବା ସେବା କରନ୍ତି। ସୃଷ୍ଟି ଲୀଳାକୁ ଆସିବେ, କି ସେବା କରିବେ? ଆମେ ସବୁ ସେବା କରିବା। ଆମ ପାଖରେ କିଏ ରହିବେ? ସେଇ ମା ନିତ୍ୟ ଲୋକରେ ଆସେ ଆମକୁ ତାଙ୍କ ପାଖେ ପାଖେ ତାଙ୍କ ସେବା କରିବେ। ଏଟା ହେଲା ସୃଷ୍ଟି ଲୀଳାରେ ସେବ୍ୟ ସେବକ ସମ୍ବନ୍ଧ। ଜୟ ପରମ ଆରାଧ୍ୟ ଦେବ ଜ୍ଞାନର ମୂଳ। ପରମ ଆରାଧ୍ୟ ଦେବ ଜ୍ଞାନର ମୂରତି, ପରମ ଆରାଧ୍ୟ ଦେବ ଜ୍ଞାନର ମୂରତି, ଗୁରୁ ଦେବ ପଦେ ତବ କରୁଅଛୁ ନୀତି, ଗୁରୁଦେବ ପଦେ ତବ କରୁଅଛୁ ନୀତି, ଗୁରୁଦେବ ପଦେ ତବ କରୁଅଛୁ ନୀତି, ଗୁରୁଦେବ ପଦେ ତବ କରୁଅଛୁ ନୀତି। কোটি কোটি সূর্য কিরণে ভূষিত, কোটি কোটি সূর্য কিরণে ভূষিত, জ্যোতিরূপে আগে প্রকাশিত, জ্যোতিরূপে আগে প্রকাশিত। অমর গণଙ୍କ দৃষ্টি অগোচর, অমর গণ দৃষ্টি অগোচর, প্রণতি পারে না সর, প্রণতি পারে না সর। পরিতুষ্ট হেবে দেবতা সকল, পরিতুষ্ট দেবতা সকল, দেব শুভ প্রদ গিরি জল স্থল, দেব শুভ প্রদ গিরি জল স্থল। কল্যাণ সাধিবে গগন পবন, কল্যাণ সাধিবে গগন পবন, মধুময় হেবে মানব জীবন, মধুময় হেবে মানব জীবন। ভক্তি ধন প্রার্থী ভকত অন্তরে, ভক্তি ধন প্রার্থী
ভকত ভক্তি সুধাদান কর একান্তরে ভক্তি সুধাদান কর একান্তরে সমস্যা বহুଳ কণ্টকিত জীব সমস্যা তুম ভক্তি ধনে পালতি বসিব তুম ভক্তি ধনে পালতি বসিব শুভ প্রদ হেউ সাধক সাধনা শুভ প্রদ হেউ সাধক সাধনা করন্তু সকলে তুম আরাধনা করন্তু সকলে তুম আরাধনা অন্তরରୁ লুচি যাও দোষ ভ্রান্তি অন্তরରୁ লুচি যাও দোষ ভ্রান্তি বিরাজু জগতে মধুময় শান্তি বিরাজু জগতে মধুময় শান্তি আজি বিরাজু জগতে মধুময় শান্তি বিরাজু জগতে মধুময় শান্তি পর উপকারে মত হেউ নর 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 হেউ বিশ্ব সর্ব মঙ্গল আকর হেউ বিশ্ব সর্ব মঙ্গল আকর আদি হেউ বিশ্ব সর্ব মঙ্গল আকর হেউ বিশ্ব সর্ব মঙ্গল আকর মধুর তু খেলু গগনে পবন মধুর তু খেলু মধুর তু খেলু গগনে পবন মধুর তু খেলু গগনে পবন এতিকি জଣାଣ তব শ্রীচরণে এতিকি জଣାଣ তব শ্রীচরণে আজি এতিকি জଣାଣ তব শ্রীচরণে এতিকি জଣାଣ তব শ্রীচরণে ଜୟ ଗୁରୁ। ଗଣପତି ପୂଜା ଓ ସଦ୍ଗୁରୁଙ୍କ ପୂଜା। ସାଧକମାନଙ୍କୁ ସ୍ମରଣ କରାଇ ଦିଆଯାଉଛି ଯେ ସଦ୍ଗୁରୁଙ୍କ ଉପାସନା ହିଁ ଅସାମ୍ପ୍ରଦାୟିକ। ସାଧକମାନଙ୍କୁ ସ୍ମରଣ କରାଇ ଦିଆଯାଉଛି ଯେ ସଦ୍ଗୁରୁଙ୍କ ଉପାସନା ହିଁ ଅସାମ୍ପ୍ରଦାୟିକ। ଆଦିମୂଳ ଜଗଦ୍ଗୁରୁଙ୍କୁ ଶିବ କୁହାଯାଏ। ଆଦିମୂଳ ଜଗଦ୍ଗୁରୁଙ୍କୁ ଶିବ କୁହାଯାଏ। ସେ ହେଉଛନ୍ତି ପରମ ବ୍ରହ୍ମ ଚୈତନ୍ୟ। ଶକ୍ତି ଉପାସନାର ଅର୍ଥ ସେଇ ଗୁରୁ ଶକ୍ତିଙ୍କ ଉପାସନାକୁ ବୁଝାଇଥାଏ। ଶକ୍ତି ଉପାସନା ଅର୍ଥ ଗୁରୁ ଶକ୍ତିଙ୍କ ଉପାସନା। ଶାସ୍ତ୍ରରେ ଏହି ଶକ୍ତିକୁ ପରମେଶ୍ୱର ବା ଅବର ବ୍ରହ୍ମ ବୋଲି କୁହାଯାଇଛି। ଏହି ଶକ୍ତି ହିଁ ବିଶ୍ୱମୂର୍ତ୍ତି ସଗୁଣ ବ୍ରହ୍ମ। ଗୁରୁ ହେଲେ ନିର୍ଗୁଣ ବ୍ରହ୍ମ।
ସେଇ ସଗୁଣ ବ୍ରହ୍ମ ଜୀବ ଅନ୍ତରରେ ଅଧିଷ୍ଠିତ ହେଲେ ତାଙ୍କୁ ଅନ୍ତରାତ୍ମା କୁହାଯାଏ। ଆତ୍ମାଟା ହଉଛି ସଗୁଣ ବ୍ରହ୍ମ, ଜୀବ ଅନ୍ତରରେ ଅଧିଷ୍ଠିତ ହେଲେ ତାଙ୍କୁ ଅନ୍ତରାତ୍ମା କୁହାଯାଏ। ସୂର୍ଯ୍ୟ ଉପାସନା ଅର୍ଥ ମୂର୍ତ୍ତ ଭଗବାନଙ୍କ ଉପାସନା। ସୂର୍ଯ୍ୟ ଉପାସନା ଅର୍ଥ ମୂର୍ତ୍ତ ଭଗବାନ। ମୂର୍ତ୍ତ ଭଗବାନ ଅର୍ଥ ସଗୁଣ ବ୍ରହ୍ମ। ଅମୂର୍ତ୍ତ ଭଗବାନ ହେଲେ ନିର୍ଗୁଣ ଭଗବାନ। ସେ ହେଲେ ମୂର୍ତ୍ତ ଭଗବାନ। ଗଣପତି ଅର୍ଥ ଜନଗଣଙ୍କ ପାଳନ କର୍ତ୍ତା ଓ ମୁକ୍ତିଦାତା ଗଣଦେବତା ବା ସଦ୍ଗୁରୁ। ଗଣପତି ଅର୍ଥ ଜନଗଣଙ୍କ ପାଳନକର୍ତ୍ତା ବା ମୁକ୍ତିଦାତା ଗଣଦେବତା ବା ସଦ୍ଗୁରୁ। ତେଣୁ ସଦ୍ଗୁରୁଙ୍କ ବ୍ରହ୍ମ ଭାବର ଉପାସକ ମାନେ ଶୈବ। ଯେଉଁମାନେ ସଦ୍ଗୁରୁଙ୍କୁ ବ୍ରହ୍ମ ଭାବରେ ଜାଣନ୍ତି ସେମାନେ ହେଲେ ଶୈବ। ତାଙ୍କ ସଗୁଣ ବ୍ରହ୍ମଙ୍କ ଉପାସକ ମାନେ ଶାକ୍ତ। ସଗୁଣ ବ୍ରହ୍ମଙ୍କ ଉପାସକ ମାନେ ଶାକ୍ତ। ଚିନ୍ମୟ ଆତ୍ମାର ଉପାସକ ମାନେ ସୌର। ଚିନ୍ମୟ ଆତ୍ମାର ଉପାସକ ମାନେ ସୌର ଏବଂ ସଦ୍ଗୁରୁଙ୍କ ଉପାସକ ମାନେ ଗାଣପତ୍ୟ ମଧ୍ୟରେ ଗଣ୍ୟ। ଆଉ ଥରେ କହୁଛି ଶୁଣ ମନ ଦେଇ। ସଦ୍ଗୁରୁଙ୍କୁ ବ୍ରହ୍ମ ଭାବରେ ଯେଉଁମାନେ ଉପାସନା କରନ୍ତି ସେମାନେ ହେଲେ ଶୈବ। ତାଙ୍କ ସଗୁଣ ବ୍ରହ୍ମଙ୍କ ଉପାସକ ମାନେ ଶାକ୍ତ ଅର୍ଥାତ୍ ତାଙ୍କ ଶକ୍ତି ଉପାସକ। ଯେଉଁମାନେ ଚିନ୍ମୟ ଆତ୍ମାର ଉପାସକ ସେମାନେ ହେଲେ ସୌର। ସଦ୍ଗୁରୁଙ୍କ ଉପାସକ ମାନେ ଗାଣପତ୍ୟ ମଧ୍ୟରେ ଗଣ୍ୟ। ଯେଉଁମାନେ ଠାକୁରଙ୍କୁ ପୂଜା କରନ୍ତି, ସଦ୍ଗୁରୁଙ୍କୁ ପୂଜା କରନ୍ତି, ସେମାନେ ହେଲେ ଗାଣପତ୍ୟ। ଶୈବ, ଶାକ୍ତ, ସୌର, ଗାଣପତ୍ୟ। ଯେଉଁ ସଦ୍ଗୁରୁଙ୍କ ଠାରେ ଷଡ଼ବିଧ ଐଶ୍ୱର୍ଯ୍ୟ ବିଦ୍ୟମାନ ତାଙ୍କୁ ଭଗବାନ କୁହାଯାଏ। ଏଥିପାଇଁ ସଦ୍ଗୁରୁଙ୍କୁ ଭଗବାନ ବୋଲି କୁହାଯାଏ। ସାଧକମାନେ ନିଜ ନିଜର ଧ୍ୟାନ, ଜ୍ଞାନ ଓ ସାଧନା ଶକ୍ତି ଓ ଅଧିକାର ଅନୁସାରେ ସଦ୍ଗୁରୁଙ୍କୁ ଉପାସନା କଲେ, ମନ ଦେଇ ଶୁଣ, ସାଧକମାନେ ନିଜ ନିଜର ଧ୍ୟାନ, ଜ୍ଞାନ, ସାଧନା ଶକ୍ତି ଓ ଅଧିକାର ଅନୁସାରେ ସଦ୍ଗୁରୁଙ୍କୁ ଉପାସନା କଲେ ତାଙ୍କ ନାମ ରୂପ ମଧ୍ୟ ଦେଇ ଭଗବାନଙ୍କ ନାମ ରୂପ ସହିତ ଅଭିନ୍ନ ବୋଲି ଉପଲବ୍ଧି ହୁଏ। ତେଣୁ ଗୁରୁଙ୍କ ଉପାସନା ସଦ୍ଗୁରୁଙ୍କ ବା ଠାକୁରଙ୍କ ଉପାସନା। ଏହି ଗଣପତି ପୂଜା ଯେଉଁଠି ପାଳନ କରାଯାଏ ସେହି ବାବଦରେ ଠାକୁର ମନୁ ମାଙ୍କୁ ଗୋଟିଏ ଗପ କହୁଥିଲେ। ସେ ଗପଟା ଆମେ ପଢ଼ିବା। ଗଣପତିଙ୍କୁ କେମିତି ପୂଜା କରନ୍ତି, ସେ କେମିତି ଜାଗ୍ରତ ଦେବତା ଅର୍ଥ ସଦ୍ଗୁରୁଙ୍କ ପୂଜା ଯାହା ଗଣପତିଙ୍କ ପୂଜା ସେୟା। ଠାକୁର କହୁଛନ୍ତି ଗପ କାହାକୁ? ଲୀଳା ମାଙ୍କୁ ବା ନାରାୟଣୀ ଦେବୀଙ୍କୁ। ବହୁ କାଳ ପୂର୍ବେ କେଉଁ ଏକ ଗ୍ରାମରେ ଅଧିଷ୍ଠାତ୍ରୀ ଦେବତା ଥିଲେ ଗଣପତି। ସେଠାରେ ନିତ୍ୟ ତାଙ୍କର ଅର୍ଚ୍ଚନା ହେଉଥିଲା। ସେ ଅଞ୍ଚଳର ଲୋକମାନେ ସିଦ୍ଧିଦାତାଙ୍କୁ ଜାଗ୍ରତ ଦେବତା ବୋଲି ମନେ କରୁଥିଲେ। ଗଣେଶଙ୍କୁ ଗ୍ରାମର ଜଣେ ବ୍ରାହ୍ମଣ ଦାରିଦ୍ର୍ୟ ପୀଡ଼ାରେ କାତର ଥିଲେ। ବହୁଦିନ ଧରି କଷ୍ଟ ପାଇ ଆଉ ସମ୍ଭାଳି ନ ପାରି ଶେଷରେ ସେ ସେଇ ଜାଗ୍ରତ ଦେବତା ଗଣପତିଙ୍କ ନିକଟରେ ଧାରଣା ଦେଇ ପ୍ରାର୍ଥନା କଲେ, ବାବା ମୋର ଆକାଂକ୍ଷା ଅଳ୍ପ, ବେଶୀ ନୁହେଁ, 1000 ଖଣ୍ଡେ ଟଙ୍କା ମୋତେ ମିଳିଯାଉ, ତାହେଲେ ଦୁଃଖୀ କଷ୍ଟେ ଜୀବନଟା ବିତିଯିବ। ଯାଇ ଅଧିଆ ପଡ଼ିଲା। 3 ଦିନ 3 ରାତି ଅନାହାରରେ ବ୍ରାହ୍ମଣ ଧାରଣା ଦେଇଥାନ୍ତି। ଶେଷ ଦିନ ରାତି ପାହାନ୍ତାରେ ଅବସନ୍ନ ଦେହରେ ଟିକିଏ ଶୋଇପଡ଼ିଛି। କିଏ? ସେ ବ୍ରାହ୍ମଣ ଯିଏ ଅଧିଆ ପଡ଼ିଛି। ମନ୍ଦିର ପଛରେ ଜଙ୍ଗଲ। ବେପାର ବାଣିଜ୍ୟ ଶେଷ କରି ସେହି ସମୟରେ ଭିନ୍ନ ଏକ ଗ୍ରାମର ଜଣେ ଶେଠ ସେଇ ବାଟରେ ପାଲିଙ୍କି ଚଢ଼ି ଯାଉଥିଲେ। ଦୈବ ଯୁଗକୁ ସେତେବେଳେ ସେ ପାଲିଙ୍କି ଅଟକାଇ ସେଇ ଜଙ୍ଗଲକୁ ଶୌଚ କାର୍ଯ୍ୟ ପାଇଁ ଗଲେ। କିଏ?
ଗୋଟେ ସେଠ ସେ ଜଙ୍ଗଲ ବାଟେ ଭୋର ଭୋର ସମୟରେ ଆସିଥିଲେ, ପାଲିଙ୍କି ରଖିକିରି ଶୌଚ କାର୍ଯ୍ୟ ପାଇଁ ଗଲେ। ଦୈବ ଯୋଗକୁ ସେତେବେଳେ ସେ ପାଲିଙ୍କି ଅଟକାଇ ସେ ଜଙ୍ଗଲକୁ ଶୌଚ କାର୍ଯ୍ୟ ପାଇଁ ଗଲେ। ଏତିକି ବେଳେ ହର ପାର୍ବତୀଙ୍କ ଆଳାପ ତାଙ୍କ କାନରେ ପଡ଼ିଲା। କାହା କାନରେ? ସେ ସେଠଙ୍କ କାନରେ। ଇଏ ଶୌଚାଦି କର୍ମ କରିବାକୁ ଯାଇଛନ୍ତି। ହର ପାର୍ବତୀ କଥାବାର୍ତ୍ତା ହେଉଛନ୍ତି। ବିଶ୍ୱଭୁବନ ପରିକ୍ରମା କରି ନିଶାନ୍ତରେ ଜଗତ ପିତା ଜଗତ ମାତା କୈଳାସ ଅଭିମୁଖରେ ଯାତ୍ରା କରୁଥିଲେ। ଅମ୍ବିକା କହିଲେ, ହେ ମହେଶ୍ୱର। କିଏ? ପାର୍ବତୀ କହିଲେ, ହେ ମହେଶ୍ୱର, ସେ ବ୍ରାହ୍ମଣର ଭାରି ଦୁଃଖ, ତେଣୁ ସେ ଗଣେଶ ଦ୍ୱାରରେ ପ୍ରାର୍ଥୀ ହୋଇଛି। ତାହାର ଦୁଃଖ ଦୂର କରିବା ପାଇଁ ତୁମେ ଗଣେଶକୁ କୁହ। ତାହା ହେବ ଗିରିଜା, ତାହା ହେବ, ତାହା ହେବ ଗିରିଜା କହି ଗମ୍ଭୀର କଣ୍ଠରେ ମହାଦେବ କହିଲେ, ଗଣେଶ। ସେଠ ରୋମାଞ୍ଚିତ ହୋଇ ଶୁଣିଲା। ମନ୍ଦିର ଅଭ୍ୟନ୍ତରରୁ ତତୋଧିକ ଗମ୍ଭୀର ସ୍ୱରରେ ଉତ୍ତର ଆସିଲା, ଆଜ୍ଞା। କିଏ? ଶିବ ଗଣେଶକୁ କହିଲେ, ଗଣେଶ। ସେଠୁ ଗଣେଶ ମନ୍ଦିରରୁ ଶବ୍ଦ ଆସିଲା, ଆଜ୍ଞା। ଆରେ ଏଇ ବ୍ରାହ୍ମଣକୁ ଆଜି 1,00,000 ଟଙ୍କା ଦେଇଦେବୁ। କିଏ କହିଲେ? ମହାଦେବ କହିଲେ ଗଣେଶକୁ। ଗଜାନନ ପ୍ରତ୍ୟୁତ୍ତର କଲେ, ଯେ ଆଜ୍ଞା, ସେଠ ଆଉ ଶୌଚାଦି କରିବ କ'ଣ? ସେଠ ଆକୁ ଶୁଣୁଛି। ଶୌଚାଦି କରିବାକୁ ଯାଇଥିଲା, ଆକୁ ଶୁଣିଲା। ବଣିଆ ବୁଦ୍ଧି ହିସାବରେ ପକ୍କା। ମୁହୂର୍ତ୍ତକ ମଧ୍ୟରେ ମୁଣ୍ଡରେ ଭାବନା ଖେଳିଗଲା। ସେଠ ହାତ ଯୋଡ଼ି ଧୋଇ ମୁଣ୍ଡରେ ପଗଡ଼ି ବାନ୍ଧୁ ବାନ୍ଧୁ ବ୍ରାହ୍ମଣର ଅନୁସନ୍ଧାନରେ ଚାଲିଲା। ମନ୍ଦିର ବାରଣ୍ଡାର ଏକ ପ୍ରାନ୍ତରେ ଦେଖିଲା, ଚିରା ଲୁଗା ପିନ୍ଧି ଜଣେ ବ୍ରାହ୍ମଣ ମୁହଁ ମାଡ଼ି ଦଣ୍ଡବତ ପ୍ରଣାମ ଭଙ୍ଗୀରେ ଶୋଇଛି। କିଏ? ସେ ଗରିବ ବ୍ରାହ୍ମଣଟା ଶୋଇଛି। ସେଠ ଶୁଣିଦେଲା ଯେ ଗଣେଶକୁ ଅର୍ଡ଼ର ହେଲା 1,00,000 ଟଙ୍କା ସେ ବ୍ରାହ୍ମଣକୁ ଦେବାକୁ। ସେଠ ଶୁଣିଗଲା। ସେଠି ସେଠ ସେ ବ୍ରାହ୍ମଣ ପଛରେ ପଡ଼ିଲା। ଠାକୁର ଠାକୁର ଡାକ ଶୁଣି ବ୍ରାହ୍ମଣ ଧଡ଼ପଡ଼ ହୋଇ ଉଠି ବସିଲା। କିଏ? ସେ ସେଠ ଯାଇ ପହଞ୍ଚିଲା ବ୍ରାହ୍ମଣ ପାଖରେ, କହିଲା, ଠାକୁର ଠାକୁର। କିଏ ବାପା ତୁମେ? ବ୍ରାହ୍ମଣର ଏହି ପ୍ରଶ୍ନରେ ବିନୀତ ନମ୍ର ଭଙ୍ଗୀରେ ବ୍ରାହ୍ମଣର ପଦସ୍ପର୍ଶ କରି ସେଠ କହିଲେ, ଠାକୁର, ମୁଁ ଆପଣଙ୍କ ଦାସ। ଅମୁକ ଗ୍ରାମର ସେଠ ମୁଁ। ଆପଣ ଦେବତାଙ୍କ କୃପାପ୍ରାପ୍ତ ପୁରୁଷ। ଦୟାକରି ଥରେ ମୋ ଗୃହରେ ପାଦ ଧୂଳି ଦେବାକୁ ହେବ। ଆଜି ମୁଁ ଆପଣଙ୍କ ସେବା କରିବି। ମନା କଲେ ଶୁଣିବି ନାହିଁ। ବ୍ରାହ୍ମଣ ଏକଥା ଶୁଣି ଆଶ୍ଚର୍ଯ୍ୟ। ପ୍ରକୃତିରେ ଦେବତାଙ୍କ କୃପା। ତାହା ନହେଲେ ସେଇ ସେଠ କୋଟିପତି ଧନୀ। ସେ କ'ଣ ପାଦ ଧୂଳି ନେଇ ଗୃହକୁ ଆମନ୍ତ୍ରଣ କରନ୍ତା? ଗଣେଶକୁ ଦଣ୍ଡବତ ଜଣାଇ ଆନନ୍ଦରେ ଚକ୍ଷୁର ଲୁହ ପୋଛୁ ପୋଛୁ ବ୍ରାହ୍ମଣ ସେଠ ସଙ୍ଗରେ ଚାଲିଲେ। ମନେ ମନେ ଭାବିଲେ, ଦେବତା ନିଶ୍ଚୟ ତାକୁ ସ୍ୱପ୍ନାଦେଶ ଦେଇଛି। ଏଥର ଦାରିଦ୍ର୍ୟ ଘୁଞ୍ଚିଲା। ସେଠ ମଧ୍ୟ ବ୍ରାହ୍ମଣକୁ ଗୁରୁ ଭଳି ସେବା କରିବାକୁ ଲାଗିଲା। ସଙ୍ଗରେ ପାଲିଙ୍କିରେ ତାଙ୍କୁ ଘରକୁ ନେଇଗଲା। ଅନ୍ନବସ୍ତ୍ର ପିନ୍ଧାଇ ଦେଲା। ଷୋଡ଼ଶୋପଚାରରେ ଭୋଜନ ଦେଲା। ଛତ୍ର ପାଦୁକା ଦାନ କଲା। ସିଧା ଦକ୍ଷିଣା ସବୁ ଦେଇ ଶେଷରେ କରଯୋଡ଼ି କହିଲା, ଠାକୁର, ମୋର ଗୋଟିଏ ଭିକ୍ଷା ଅଛି। କିଏ କହିଲା? ସେଠ କହିଲା, ବ୍ରାହ୍ମଣକୁ କହିଲା, ମୋର ଗୋଟିଏ ଭିକ୍ଷା ଅଛି। କ'ଣ ବାପା? ମୁଁ ରାତ୍ରି ଶେଷରେ ସ୍ୱପ୍ନାଦେଶ ପାଇଛି। ଆପଣଙ୍କୁ 1 ଗୁଣ ଦେଲେ ମୋର 10 ଗୁଣ ଲାଭ ହେବ। ବ୍ରାହ୍ମଣ ଶିବ 1,00,000 ଦେଇଦେବି। ଇଏ ଶୁଣିଦେଲା। ଇଏ କହିଲା, ମୁଁ 10,000 ଆକୁ ଦେବି, ମୁଁ 1,00,000 ପାଇବି। ଯୋଉ 1,00,000 ପାଇବି, ହେଲା, ମତେ ଏତିକି କର। ଶିବ ୟା କହିଦେବି, ପଡ଼ିଦେବ। ତେଣୁ ମୋର 10 ଗୁଣ ଲାଭ ହେବ। ତେଣୁ ମୁଁ ଆପଣଙ୍କୁ କିଛି ଟଙ୍କା ଦେବାକୁ ଇଚ୍ଛା କରୁଛି। ଦୟାକରି ଗ୍ରହଣ କରିବାକୁ ହେବ। ବ୍ରାହ୍ମଣ ଦେବତାଙ୍କ ମହିମାରେ ହତବାକ୍। କ'ଣ କହିବେ? କିଛି ସମୟ ଚିନ୍ତା କରି କିଛି ଖୋଜି ପାଇଲେ ନାହିଁ। ଶେଷରେ 2 ହାତ ଉଠାଇ ଆଶୀର୍ବାଦ କଲେ, ତୁମର ମଙ୍ଗଳ ହେଉ। ଆଶୀର୍ବାଦ କରୁଛି 10 ଗୁଣ ସ୍ଥଳେ 20 ଗୁଣ ଲାଭ ହେଉ। ସେ ଟଙ୍କାଟେ ତ ନାହିଁ। ଇଏ ତାକୁ ଚନ୍ଦ୍ରରେ ବସେଇ ଇଏ ଦେଇ ଆଲଟ ଦେଇ ତା ପାଦ ସେବା କରି 16 ଉପଚାର ତାକୁ ଖୁଆଇ ଯେମିତି ବ୍ୟବସ୍ଥା କରି, ଇଏ କ'ଣ ହବ? କୃତ୍ୟକୃତ୍ୟ ହବ ନା? ହେ ପ୍ରଭୁ, 10 ଗୁଣ ଜାଗାରେ 20 ଗୁଣ ତୋର କାଗଜ ପତ୍ର।
10 ଗୁଣ ସ୍ଥଳେ 20 ଗୁଣ ଲାଭ ହେଉ। କାଗଜ ପତ୍ର ସବୁ ଠିକ ଥିଲା। ସେଠ କଣ କଲା, ତାଙ୍କର ଗୋଟିଏ ଦସ୍ତଖତ ନେଲା। ସେଠ କଣ କଲା, ସେ ବ୍ରାହ୍ମଣର ଗୋଟିଏ ଦସ୍ତଖତ ନେଇଗଲା କାଗଜରେ। ବ୍ରାହ୍ମଣ ତାହାକୁ ମଧ୍ୟ ପଢିଲେ ନାହିଁ। ସେ କାହିଁ ପଢିବ କଣ? ନଗଦ 10,000 ଟଙ୍କା ପାଇ ଆନନ୍ଦରେ ସେ ଉନ୍ମତ୍ତ। କେବଳ ବ୍ରାହ୍ମଣକୁ ସେ 10,000 ଟଙ୍କା, 1000 ସେ ଚାହିଁଥିଲା, 10,000 ପାଇ। ଇଏ ଭାବିଛି କଣ, ମୁଁ 10,000 ଦେଇ ଲକ୍ଷେ ପାଇବି। ଶିବ ସାଂସନ କରିଛନ୍ତି, ଗଣେଶକୁ କହିଛନ୍ତି ସେ 1,00,000 ଟଙ୍କା ତାକୁ ଦେଇଦେବୁ। ସେଠ ଶୁଣିଛି। ଇଏ ଭାବିଲା ମୁଁ 10,000 ଦେଇଦେଇଛି, 1,00,000 ପାଇଯିବି। ସେଠ କଣ କଲା ନା, ବ୍ରାହ୍ମଣକୁ ନଗଦ 10,000 ଟଙ୍କା ଗଣି ଦେଇ ସେଇ ମୋହର ମରା କାଗଜରେ ତାଙ୍କର ଗୋଟିଏ ଦସ୍ତଖତ ନେଇଗଲା। ବ୍ରାହ୍ମଣ ତାହାକୁ ମଧ୍ୟ ପଢିଲେ ନାହିଁ। ତା ଛଡା 10,000 ଟଙ୍କା ପାଇ ଆନନ୍ଦରେ ସେ ଉନ୍ମତ୍ତ। 1000 ଯେ ଚାହୁଁଥିଲା, 10,000 ପାଇଲା। କେବଳ ହାତ ଟେକି ଜୟ ଜୟ କରୁଥାନ୍ତି। କିଏ? ନାରାୟଣ ଦେବୀ କହୁଛନ୍ତି, ନାରାୟଣ ଦେବୀ କହୁଛନ୍ତି, ନାରାୟଣ ଦେବୀ କହୁଛନ୍ତି। ଏପର୍ଯ୍ୟନ୍ତ ମନ ଦେଇ ଶୁଣୁଥିଲି। ଏବେ ଆଉ ଥୟ ଧରି ନ ପାରି କହିଲି, ବାବା ସେ କାଗଜରେ କଣ ଲେଖା ଥିଲା? ବୋକା ବ୍ରାହ୍ମଣ ନ ଜାଣି କିପରି ଦସ୍ତଖତ କରିଦେଲା। ଠାକୁର ଟିକେ ହସି ଦେଇ କହିଲେ, କାଗଜରେ ଲେଖା ଥିଲା, ମୁଁ ଅମୁକ ସେଠ ନିକଟରୁ ମୋର ପ୍ରାପ୍ୟ ଟଙ୍କା ବୁଝିନେଲି। 1,00,000 ଟଙ୍କା ସେ ବୁଝିଲା। ଇଏ କଣ ପାଠ ପଢୁଛି ନା କଣ? ଦରକାର ନାହିଁ। କାଗଜରେ ଲେଖା ଥିଲା, ମୁଁ ଅମୁକ ସେଠ ନିକଟରୁ ମୋର ପ୍ରାପ୍ୟ ଟଙ୍କା ବୁଝିପାରି। ଦୋଷର କଥା ଏଥିରେ କିଛି ନାହିଁ। ପଢି ଲେଖିଥିଲେ ବ୍ରାହ୍ମଣ କିଛି ହେଲେ ବୁଝିପାରିନଥାନ୍ତା। କହିଲେ, ହୋ 10,000 ଟଙ୍କା ଦେଇ 1,00,000 ଟଙ୍କା ଦେଇଛି ବୋଲି ବୁଝାଇ ଦେବାକୁ ଚାହେଁ, କିନ୍ତୁ କାହାକୁ? କି ମା ପଚାରିଲେ, ନାରାୟଣ ଠାକୁରଙ୍କୁ ପଚାରିଲେ, ଏଇ ଠକିଲା, ସେ କାହାକୁ ଏମିତି କଲା? ତାହାର ଉତ୍ତର ନ ଦେଇ ଭୁଲ ହେଇଛି। ଠାକୁର କହିବାକୁ ଲାଗିଲେ, ହଁ ଏହାର ଉତ୍ତର ନ ଦେଇ କଥକ କହିବାକୁ ଲାଗିଲେ। ଯିଏ କହୁଥିଲେ କଥକ କହିବାକୁ ଲାଗିଲେ। ବ୍ରାହ୍ମଣ ତ ଘରକୁ ଚାଲିଗଲା। ଦେଶ ସାରା ଜାଣିଗଲେ ଗଣେଶଙ୍କ କୃପାରେ ବ୍ରାହ୍ମଣ ଅମୁକ ସେଠର ସୁଦୃଷ୍ଟିରେ ପଡିଛି। ତା ଭାତ କିଏ ଖାଏ? ବଡ଼ ଲୋକ ହେଇଗଲା। ତେଣୁ ସେଠର ଆଉ ଦିନ ଶେଷ ହେଉନଥାଏ। ସେ 10 ଥର ଘର ବାହାର ହେଉଥାଏ। କେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟା ହେଲେ ଯିବ ନା ମନ୍ଦିରକୁ, ଗଣେଶକୁ କହିବ ମୁଁ ଦେଇଦେଲି ଟଙ୍କାଟା। କେତେବେଳେ ରାତି ନିଃଶବ୍ଦ ହେବ, ଘରର ଲୋକମାନେ ତାହା ଦେଖି ଭାବୁଛନ୍ତି ଗୋଟାଏ କିଛି ଗୁରୁତ୍ୱପୂର୍ଣ୍ଣ କାଗଜରେ କାରବାର ଅଛି ବୋଧ ହୁଏ, ସେଥିପାଇଁ ସେଠ ଏତେ ବ୍ୟସ୍ତ। ଏପଟ ସେପଟ ହଉଥାଏ। ଘର ଲୋକ ଦେଖିଲେ କଣ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କାମ ଅଛି। ରାତି ଅଧରେ ଯେତେବେଳେ ଗ୍ରାମ ନିସ୍ତବ୍ଧ ହୋଇଗଲା, ସେଠ ସେତେବେଳେ ଯାଇ ଗଣେଶଙ୍କ ନାଟ ମଣ୍ଡପରେ ହାଜର। ହାତରେ ସେଇ ଚିଠା, ଦସ୍ତଖତ ଚିଠା। ହେ ଗଣେଶ ଠାକୁର, ଏଇ ଦେଖ ମୁଁ ବ୍ରାହ୍ମଣକୁ 1,00,000 ଟଙ୍କା ଦେଇଛି। ବର୍ତ୍ତମାନ ମୋର ଟଙ୍କାଟା ମୋତେ ବୁଝେଇ ଦିଅ। ଠାକୁର ମୋ କଥା ଶୁଣୁଛ? ଗଣେଶ କିଛି ଉତ୍ତର ଦେଉନଥାନ୍ତି। ମୁଁ ତାକୁ ଦେଇଦେଲି, ମୋ ଟଙ୍କାଟା ମୋତେ ବୁଝେଇ ଦିଅ। ସେ କାହିଁ କଣ କହିବ? ମୁଁ 1,00,000 ଦେଇଛି, ରସିଦ ଦେଖ ମାଲଟା ଦିଅ। ସେ କାହିଁ କଣ କହିବାକୁ ଯିବ? ଆଚ୍ଛା ଦେଖ 1,00,000 ଟଙ୍କା ଦେଇଛି, ବର୍ତ୍ତମାନ ମୋ ଟଙ୍କାଟା ମୋତେ ବୁଝେଇ ଦିଅ। ଠାକୁର ମୋ କଥା ଶୁଣୁଛ? ଗଣେଶ କିଛି ଉତ୍ତର ଦେଉନଥାନ୍ତି। ସେଠ କ୍ରମଶଃ ଉଚ୍ଚ କଣ୍ଠରେ କହିଲା, ହେ ଗଣେଶ ଠାକୁର, କିଭଳି ଲୋକ ତୁମେ? ସେଠ କ୍ରମଶଃ ଉଚ୍ଚ କଣ୍ଠରେ କହିଲା, ହେ ଗଣେଶ ଠାକୁର, କିଭଳି ଲୋକ ତୁମେ? ଟଙ୍କା ଦେଇ ଆସି ଏତେ ଡାକୁଛି ଶୁଣୁନାହ?
ଆଚ୍ଛା ହେଉ, ଫାଙ୍କି ଦେବାକୁ ଇଚ୍ଛା କରିଛ ନା? କବାଟରେ ଜୋରରେ ଚାପୁଡ଼ା ମାରି ସେଠ ସେଇଭଳି ଡାକିବାରେ ଲାଗିଥାଏ। କବାଟରେ ଗୋଟେ ଜୋରକି ଚାପୁଡ଼ା ମାରି କବାଟ ମାରିଥାଏ, ଆଡ଼େ କହୁଥାଏ ସେ କଥା, ଡାକିବାରେ ଲାଗିଥାଏ। କିନ୍ତୁ କାହିଁ? ଗଣେଶ ଯେପରି ନୀରବ ଥିଲେ ସେହିପରି ନୀରବ ଥାଆନ୍ତି। ସେଠ ଶେଷରେ ଟଙ୍କା ପାଇଁ ରାଗରେ ଆଉ ମୁଣ୍ଡ ଠିକ ରଖି ନ ପାରି ଗାଳି ଗୁଲଜ କରିବାରେ ଲାଗିଲେ। ବର୍ତ୍ତମାନ ପୁଅ ଜଡ଼ା କାଲସ ପାଲଟି ଯାଇଛି। କି ସେ କହୁଛି, ସେଠ କହୁଛି, ଗଣେଶକୁ କହୁଛୁ ପୁଅ ଜଡ଼ା କାଲ ପାଲଟି ଯାଇଛି, କିଛି ଶୁଭୁନି। ଘର ଭିତରୁ ସ୍ପଷ୍ଟ ଉତ୍ତର ଆସିଲା ଯେ ଆଜ୍ଞା, ମୁଁ ତୁମ କଥାରେ ବ୍ରାହ୍ମଣକୁ ଟଙ୍କା ଦେଇ ବର୍ତ୍ତମାନ ଅନୁତାପ କରୁଛି। ଛି ଛି, ଏ କୁଆଡ଼େ ଜାଗ୍ରତ ଠାକୁର, ଏ କୁଆଡ଼େ ଜାଗ୍ରତ ଠାକୁର। ଛି, ଗଣେଶ ଠାକୁର କହୁଛି ଭଲ ହେବ ନାହିଁ। ସେ କହୁଛି, କିଏ? ସେଠ କହୁଛି, ଗଣେଶ ଠାକୁର କହୁଛି ଭଲ ହେବ ନାହିଁ, ମୋ ଟଙ୍କା ମୋତେ ଦେଇଦିଅ। ତେବେ ବି ସେ ଚୁପ୍, ଗଣେଶ କିଛି କହୁନି। ତୋର ଠାକୁରଗିରି ଆଜି ଛଡ଼େଇଦେବି। ଲାଷ୍ଟ କଥା କହିଲା, ତୋ ଠାକୁରଗିରି ତୋତେ ଛଡ଼େଇଦେବି କହି ଭାରି ରାଗି ଯାଇ ମନ୍ଦିର କବାଟରେ ସେଠ ଗୋଟାଏ ଭୁସି ମାରିଲା। ଗୋଟେ ଭୁସି ମାରିଲା। କେତେ କାଳର ପୁରୁଣା କବାଟ, ଭୁସି ମାଡ଼ରେ କାଠ ଭାଙ୍ଗି ଯାଇ ହାତଟା ଭିତରକୁ ପଶିଗଲା। ହାତଟା ଭିତରକୁ ପଶିଗଲା। ପଶି ତ ଗଲା, ସେଠ ହାତକୁ ଆଉ ବାହାର କରି ପାରିଲା। ଯେତେ ଟଣାଟଣି କଲେ ମଧ୍ୟ ହାତ ନ ବାହାରିବାରୁ ସେଠ ଆହୁରି ରାଗି ଯାଇ ବାଁ ହାତରେ ଗୋଟାଏ ଭୁସି ମାରିଲା। ହେ ଭଗବାନ, ସେ ହାତଟା ମଧ୍ୟ ପଶିଗଲା ଯେ ଆଉ ବାହାରିଲା ନାହିଁ। ସେ ହାତଟା ପଶିଗଲା, ଆଉ ବାହାରିଲାନି। ସେତେବେଳେ କ୍ରୋଧ ଦୁଃଖରେ ଉନ୍ମତ୍ତ ହୋଇ ସେଠ କବାଟକୁ ଗୋଟାଏ ଗୋଇଠା ମାରିଲା। ସେ ପାଦଟା ଅଟକି ଯିବାରୁ ଅନ୍ୟ ପାଦରେ ଗୋଇଠାଟାଏ ମାରିଲା। ଦୁଇ ହାତ ସହିତ ଗୋଡ଼ ଦୁଇଟି ଯେତେବେଳେ ଅଟକି ଗଲା ସେତେବେଳେ ଅବସ୍ଥା କିଭଳି ବୁଝ। ମନ ଆନନ୍ଦରେ ନାରାୟଣ ଦେବୀ କହୁଛନ୍ତି, ମନ ଆନନ୍ଦରେ ଖୁସି ଗଳ୍ପ ଶୁଣି କହିଲି, କିଏ? ନାରାୟଣ ଦେବୀ କହିଛନ୍ତି, ହାତ ଗୋଡ଼ ଚାରିଟାଙ୍କ ଲାଖି ଯାଇଛି। ସେଠ ତ ଝୁଲୁଛି ବାବା। ହଁ ହଁ ହଁ, ସେ ହସି ଦେଇ କହିଲେ, ଦେଖିବାକୁ କିଭଳି ଲାଗୁଛି? ସେଠ ତ ଏଡ଼େ ବଡ଼ ପେଟ, ମନେକର ମୋରି ଭଳି। ଠାକୁର କହୁଛନ୍ତି, ସେଠାର ବଡ଼ ପେଟ ମନେକର ମୋରି ଭଳି। ଦେହଟି କମ୍ ନୁହେଁ, ହାତ ଗୋଡ଼ରେ ତାଳକୁ ଜାବୁଡ଼ି ଧରି ଗଛରେ ବାଦୁଡ଼ି ଝୁଲିଲା ପରି ସେ ଝୁଲୁଥାଏ। ବାଦୁଡ଼ି ଯେମିତି ଝୁଲେ ସେମିତି ଝୁଲୁଛି କବାଟରେ। ଆଉ କ'ଣ? ସେଠ ସେତେବେଳକୁ ବୁଝିପାରିଲାନି ଯେ ଏହା ଗଣେଶଙ୍କ କାରସାଦି। ଏତେବେଳେ ବୁଝିଲା। ତଥାପି ଲୋଭ ଛାଡୁ ନଥାଏ। ଟଙ୍କାର ନିଶା ଏଭଳି ଜିନିଷ। ତଥାପି ଲୋଭ ଛାଡୁ ନଥାଏ। କାର? ସେଠର। କହିଲା, ଶପଥ କରୁଛି ବାବା, ମୋତେ ଛାଡ଼ି ଦିଅ। ମୁଁ ଆହୁରି 10,000 ଟଙ୍କା ବାହ୍ମୁଣକୁ ଦେବି। 10,000 ଦେଇ ଯେ 1,00,000 ଟଙ୍କାର ଚିଠା ଲେଖି ନେଇଛି ସେ କଥା କହୁନଥାଏ। ମୁଁ ଆଉ 10,000 ଦେବି। ଏଭଳି ଭାବ ଦେଖାଉଥାଏ ଯେ ସତେ ଯେପରି ସେଇ ଗଣେଶଙ୍କର ଅନ୍ୟାୟ। ଯୋଉ କଥାଟା ସେ କହୁଥାଏ, ଗଣେଶଙ୍କର ତାର କିଛି ଅନ୍ୟାୟ ନାହିଁ। ବିନା କାରଣରେ ତାକୁ ଅଟକ କରାଯାଇଛି ଯେପରି ସେ ଆଉ କ'ଣ କରିବ? ତେଣୁ ଆଉ 10,000 ଟଙ୍କା ଦଣ୍ଡ ସ୍ୱରୂପ ଦେଉଛି। ଗଣେଶ ବି ତଦ୍ରୂପ।
ଏତେ ପାଟିତୁଣ୍ଡରେ ଯେଭଳି ଅଟଳ ଥିଲେ ବର୍ତ୍ତମାନ ମଧ୍ୟ ସେମିତି ଅଟଳ, ମଣିଷ କିଛି କହୁନଥାଏ। ସେଠ ପୂର୍ବ ପରି ଲାଞ୍ଚ ଯାଚି କହୁଥାଏ ରେ ବାବା ଛାଡ଼ିଦେ, ଦୋଷ ହୋଇଛି। ଦେବତା ମାନେ ଯେ ଏଭଳି ମିଥ୍ୟାବାଦୀ ତାହା ମୁଁ ଜାଣିନଥିଲି। ସେଠ କହୁଛି ଦେବତା ମାନେ ଯେ ଏତେ ସାରା ମିଥ୍ୟାବାଦୀ, ହଁ ମିଥ୍ୟାବାଦୀ ମୁଁ ଜାଣିନଥିଲି। ଦେବତା ମାନେ ଯେ ଏତେ ମିଥ୍ୟାବାଦୀ ତାହା ଜାଣିନଥିଲି। କହିଲେ ବ୍ରାହ୍ମଣକୁ 1,00,000 ଟଙ୍କା ଦେଇଦେବୁ। ତୁମେ ବି ଉତ୍ତର ଦେଲ ଯେ ଆଜ୍ଞା ମୁଁ ତାହା ଶୁଣିବି ନ କହୁଣୁ ଆଦେଶ ପାଳନ କରି ଆସିଲି। ଆଉ ବର୍ତ୍ତମାନ ମୋ ବେଳକୁ ଏହି ବିଚାର ହେଲା, ଏବେ ଆହୁରି 20,000 ଟଙ୍କା ଦେବି। ନାଇଁ ନାଇଁ 10 ରୁ 10 ଦେଇଥାନ୍ତା। ହଉନି ନା ଠିକ କହୁଛି ଆଉ ଦିଅନ୍ତୁ। ଆହୁରି 20,000 ଟଙ୍କା ଦେବି, ଛାଡ଼ିଦିଅ। ଆଚ୍ଛା ନହେଲା 25,000 ଦେବି, 30,000। କୌଣସି ଉତ୍ତର ନାହିଁ, କୌଣସି ଉତ୍ତର ନାହିଁ। ନାଇଁ ନାଇଁ ମାର୍କଟା ଦିଅ କହୁଛି ଆଗ, ଭାଇ କଥା କହୁନି। ଆଚ୍ଛା ନା ମାର୍କଟା ଦେଇ କିନ୍ତୁ ସେ ମୁଁ ଦେଇଦେବି, ଆରେ ହାତର ଫିଲ୍ କରିତେ ଦେବି, ସିଧା 20,000 ଦେବି, କିନ୍ତୁ 1,00,000ଟା ଦେବି ଦିଅ। ଆଚ୍ଛା ତଥାପି ଉତ୍ତର ନାହିଁ। ତେଣେ ବ୍ରାହ୍ମ ମୁହୂର୍ତ୍ତ ଆସିଗଲାଣି। ରାତି ପାହିବାକୁ ଆଉ ମାତ୍ର 1 ଘଣ୍ଟା ବାକି। ଗ୍ରାମର ଅଧିକାଂଶ ଲୋକ ଏହି ସମୟରେ ଉଠି ପ୍ରାତକୃତ୍ୟ ଶେଷ କରନ୍ତି। ସେଠ ବ୍ୟାକୁଳ ହୋଇ କହିଲା 10 ଖଣ୍ଡ ଗାଁର ଲୋକେ ମୋତେ ଚିହ୍ନନ୍ତି। ଶପଥ କରୁଛି ଠାକୁର ବ୍ରାହ୍ମଣକୁ ଆଉ 50,000 ଦେବି। 50,000 ଦେଇଦେବି ଟୋଟାଲ। କହିଲା ଆଉ 50,000 ଦେବି, ମୋତେ ଖଲାସ କର। ଏତିକି ବେଳେ ପୂର୍ବ ରାତ୍ରି ଭଳି ଆକାଶବାଣୀ ଶୁଣାଗଲା, ଆରେ ଗଣେଶ। ପର୍ବତ ଶିବ କହିଲେ, ଉଡ଼ିକି ଯାଉଥାନ୍ତି ତ ଫେରିଲା ଫେରିଲା ବେଳକୁ ଆରେ ଗଣେଶ ବ୍ରାହ୍ମଣକୁ 1,00,000 ଟଙ୍କା ଦେଲୁ। ସଙ୍ଗେ ସଙ୍ଗେ ମୁକ ବଧିର ଗଣେଶ ଉଚ୍ଚ ସ୍ୱରରେ ଉତ୍ତର ଦେଲେ, ବାବା 10,000 ଦେଇଛି, ଆଉ ବାକି ଟଙ୍କା ପାଇଁ ଜଣେ ସେଠକୁ ବନ୍ଦୀ କରିଛି। ବିସ୍ମୟରେ ସେଠ ରାଗ ଭୁଲି ଯାଇ ସେ କି କଥା, ତୁମେ କେଉଁଠି ଟଙ୍କା ଦେଲ? ମୁଁ ତ ବ୍ରାହ୍ମଣକୁ ଟଙ୍କା ଦେଲି, ତୁମେ ଦେଲ କିପରି? କି ଗଣେଶକୁ କହୁଛି ସେଠ। ଗଣେଶ ଉତ୍ତର କଲେ, ଆମମାନଙ୍କ ଦାନ ଏଇଭଳି, ଆମେ ଆଉ କଣ ଟଙ୍କା ଥାଳି ଧରି ବସିଥାନ୍ତୁ? ଯାହାର ଥାଏ ତାହାରି ଦ୍ୱାରା ଦାନ କରାଇଥାଉ। ଦୁଆଚର ମିଥ୍ୟାବାଦୀ ଠକ ବୋଲି ଗାଳି ଦେଇ ସେଠ ରାଗରେ କବାଟରେ ମୁଣ୍ଡ ପିଟି ଦେଲା। ଠାକୁର ସେତେବେଳକୁ ଯେଉଁ ପଥରକୁ ସେଇ ପଥର, କିଛି କହୁନଥାଏ। ହଁ କି ନା, ଭଲ କି ମନ୍ଦ କିଛି କହୁନଥାନ୍ତି। ପୂର୍ବାକାଶ ଉଜ୍ଜଳ ହୋଇ ଆସିଲା। ପଥରେ କେତେ ଲୋକ ଦେଖାଗଲେଣି। ସମ୍ଭାଳି ନ ପାରି ସେଠ କାନ୍ଦି କାନ୍ଦି କହିଲେ, ହେ ଠାକୁର ବ୍ରାହ୍ମଣକୁ 1,00,000 ଟଙ୍କା ଦେବି। ଏବେ ମୋତେ ଛାଡ଼ିଦିଅ। ସେତେବେଳେ ଗଣେଶ ମୁହଁ ଖୋଲିଲେ, ତୁମ କଥାକୁ ବିଶ୍ୱାସ କରିପାରୁନାହିଁ। ଖାଞ୍ଚାଜୀକୁ ଡକାଇ ଆଣ, ପକ୍କା ଲେଖାପଢା କଲେ ଯାଇ ଖଲାସ। ମୋରି ମୋରି ଲେଖିବ ନା, ଇଏ କଣ ଫଲ୍ସ କାଗଜ ଆଣି ଆଇଛି ଦେଇକି ମୁଁ ସବୁ ଜାଗା ଟଙ୍କା ବୁଝିଲେନି, ଦେଇଛି 10, ଆଡେ କହୁଛି 1,00,000 ଟଙ୍କା ମତେ ଦିଅ। ତୁମେ ଯଦି 1,00,000 ଟଙ୍କା ଦବ ତାହେଲେ ଆଣ କାଗଜପତ୍ର କର। ସେଠ ବୁଝିଲା ଯେ ଟାଣୁଆ ପାଲରେ ପଡିଯାଇଛି। ତେଣୁ ସେ କାତର ହୋଇ କହିଲା, କାହିଁ ହେବ, 10,000 ତ ଦେଇଛି, ଆଉ ନଗଦ 90,000 ଦେଲେ 1,00,000 ଟଙ୍କା ପୂରଣ ହେବ ତ? ଶୁଣ୍ଡ ହଲାଇ ଗଣେଶ କହିଲେ, ପୁରା 1,00,000 ଦେବାକୁ ହବ। ସେଠ ବୁଝିଲା ଯେ ସେଇ 10,000 ତାର ଅକଲ ସଲାମି। ଠାକୁରଙ୍କ ସଙ୍ଗରେ ଚାଲବାଜି କରିବାର କ୍ଷତିପୂରଣ ବିରୁକ୍ତି ନ କରି ତାଙ୍କ କଥାରେ ରାଜି ହେଇଗଲା। ରାଜି ହେଇଗଲା, ହଁ ଆଉ 1,00,000 ଟଙ୍କା। କାହା ଦ୍ୱାରା ଖାଞ୍ଚାଜୀକୁ ସମ୍ବାଦ ଦେବ? ଠାକୁର ସେ କଥା ଭଲ ରୂପେ ଜାଣନ୍ତି। ଦେଖାଗଲା ମନ୍ଦିରର ପୂଜାରୀ ଆସି ଉପସ୍ଥିତ। ସେ ସେଠକୁ କବାଟରେ ଝୁଲୁଥିବାର ଦେଖି ଆଚମ୍ବିତ। ସେଠ ତାଙ୍କର ଶରଣାପନ୍ନ ହେଲେ। ସେ କାଗଜ କଲମ ଆଣି ସେଠର କଥା ଅନୁସାରେ ଖାଞ୍ଚାଜୀଙ୍କ ନାମ
ଖଣ୍ଡେ ଚିଠି ଲେଖିଲେ ଯେ ପତ୍ର ପାଠ କରି ଅମୁକ ଗ୍ରାମରେ ବ୍ରାହ୍ମଣକୁ ନଗଦ ଲକ୍ଷ ଦେଇ ତତ୍କ୍ଷଣାତ୍ ପକ୍କା ରସିଦ ଦେବ। ଖାଲି ତ ଚିଠି ଲେଖିଲେ ହେବ ନାହିଁ, ସେଥିରେ ସେଠର ସ୍ୱାକ୍ଷର ଦରକାର। ଚିଠି ଲେଖିଲେ କଣ ହବ? ତା ନହେଲେ ପୂଜାରୀ ଚିଠି ଧରି ଗଲେ ମଧ୍ୟ ସେଠର ଖାଜାଞ୍ଚି ସେ ଆଦେଶ ମାନିବ କିପରି? ଯେମିତି ପୂଜାରୀ ଏକଥା କହିଛି, ସେଠ ଦେଖେ ତ ତାର ଡାହାଣ ହାତଟି ଖୋଲିଗଲା। ଦସ୍ତଖତ କରିବ ତ ଡାହାଣ ହାତଟା ଖୋଲିଗଲା। ସେଇ ହାତରେ ସେଠ ଚିଠିରେ ଦସ୍ତଖତ କଲା, ଆଉ ସବୁ ହାତ ଗୋଡ ଅଟକ। ଆଉ ସବୁ ହାତ ଗୋଡ ଅଟକ। ବ୍ରାହ୍ମଣକୁ ଟଙ୍କା ଦେଇ ପୂଜାରୀ ରସିଦ ନେଇ ମନ୍ଦିରରେ ଉପସ୍ଥିତ ହେବା ମାତ୍ରେ ସେଠର ହାତ ଗୋଡ କବାଟରୁ ଅଲଗା ହୋଇଗଲା। ବକ୍ତା ନୀରବ ହେବାରୁ ଆମେମାନେ ଉଦ୍ଗ୍ରୀବ ହୋଇ ପଚାରିଲୁ, ତାପରେ ସେଠ କଣ କଲା? ସମସ୍ତେ ଚୁପଚାପ ହେଇଗଲେ। ତାପରେ ସେଠ କଣ କଲା? ସେ ପ୍ରସନ୍ନ ମୁଖରେ ଠାକୁର ଉତ୍ତର ଦେଲେ, ସେ ଆଉ ଗ୍ରାମକୁ ଫେରିଲା ନାହିଁ, ସନ୍ନ୍ୟାସ ନେଇ ଦେଶାନ୍ତର ହେଲା। ଲୋକେ ଜାଣିଲେ ସର୍ବସ୍ୱ ବିତରଣ କରି ଦେଇ ସେଠ ବୈରାଗୀ ହୋଇଯାଇଛି। ସାମାନ୍ୟ ବିରତି ପରେ ପୁଣି ଠାକୁର କହିଲେ, ସେଠ ଉପରେ ଦେବତାଙ୍କ କୃପା ହେଲା। ତାହା ଅବଶ୍ୟ ପ୍ରତିକୂଳ କୃପା। ଶ୍ରୋତାମାନଙ୍କ ମଧ୍ୟରୁ କେଇ ଜଣ ପଚାରିଲେ, ଠାକୁର ଯଦି ସମସ୍ତଙ୍କୁ ଏଇଭଳି କୃପା କରନ୍ତେ ତେବେ ତ ଭଲ ହୁଅନ୍ତା। ଠାକୁର ସ୍ମିତ ହସି କହିଲେ, ଠାକୁର ଜାଗ୍ରତ ହୋଇଥିଲେ ଏପରି କୃପା କରନ୍ତି। ବୟସ ହେଲାରୁ ତାଙ୍କ ଚିଠିପତ୍ର ଉପଦେଶ ଆଦି ପାଠ କରି ଶେଷ କଥା କେତେ ପଦର ମର୍ମ ଅବଗତ ହେଲି। ସମସ୍ତ କୃପା ଆଶା କରନ୍ତି, କିନ୍ତୁ କୃପାର ବେଗ ସମ୍ଭାଳିବା କଷ୍ଟକର। ଜୟ କୃପା ଆଶା କରିବେ, କୃପାର ପ୍ରେସର ସମ୍ବେଗଟା ଧାରଣ କରିବା ଆବଶ୍ୟକ। प्रभु हे तुमे परा करुणा प्रभु हे तुमे परा करुणा निधान मागिछि देखर पाति पाइछि संपत्ति मागिछि देखर पाति पाइछि संपत्ति पुरे नाइदा पुरे नाइदा तुमे परा करुणा निधान तुमे परा करुणा निधान मोर हुई श्रीमुख सुधाकर मेरी दुख हुए दूर श्रीमुख सुधाकर मेरी दुख हुए दूर श्रीमुख सुधाकर मेरी दुख हुए दूर বচন বচন
গগনে গগনে হরি দুনিয়া সাগরে হরি গগনে গগনে দুনিয়া সাগরে কহিবে হরি তুমি তো রহিত কহিবে অজ্ঞানী তুমি হরি সত্যনিত তুমি হরি হরি হরিময় ভুবন পবিত্র বহু অন্ধকার ছায়া অপসরূপ দয়া বহু অন্ধকার অপসরূপ তব নাম গো শিবায়া তব নাম গো শিবায়া তব নাম গো শিবায়া তব নাম গো শিবায়া হেবিয়ে মিনতি যেন হেবিয়ে মিনতি যেন তুমি পরা করুণা নিদান তুমি পরা করুণা নিদান প্রভুরে তুমি পরা করুণা নিদান তুমি পরা করুণা নিদান শ্রীমদ পরং ব্রহ্ম গুরুং বদামি শ্রীমদ পরং ব্রহ্ম গুরুং ভজামি শ্রীমদ পরং ব্রহ্ম গুরুং স্মরামি শ্রীমদ পরং ব্রহ্ম গুরুং নমামি। ମୁଁ ପରମ ସୁନ୍ଦର ପୁରୁଷୋତ୍ତମ ଶ୍ରୀ ଗୁରୁଦେବଙ୍କ ନାମ ଉଚ୍ଚାରଣ କରୁଅଛି, ଅର୍ଥାତ୍ ତାଙ୍କରି ସିଦ୍ଧ ନାମ ଜପ କରୁଅଛି। ସର୍ବସିଦ୍ଧିପ୍ରଦ ସଚିଦାନନ୍ଦ ରୂପୀ ଶ୍ରୀ ଗୁରୁଦେବଙ୍କୁ ମୁଁ ଭଜନ କରୁଅଛି। ସର୍ବମଙ୍ଗଳ ସମନ୍ୱିତ ପରମାତ୍ମା ସ୍ୱରୂପ ପରାପ୍ରଣବ ଶ୍ରୀ ଗୁରୁଦେବଙ୍କୁ ମୁଁ ସ୍ମରଣ କରୁଅଛି ଏବଂ ବିବିଧ ବିଭୂତି ବିଭୂଷିତ ପରମ ପୁରୁଷ ସଦ୍ଗୁରୁଦେବଙ୍କ ଶ୍ରୀପଦରେ ପ୍ରଣାମ କରୁଛି। ଜୟ ଗୁରୁ। 47
পুরুষ উত্তম সুন্দর, পুরুষ উত্তম সুন্দর, গুরুদেবଙ୍କ ଶ୍ରୀତୟର, ଗୁରୁଦେବଙ୍କ ଶ୍ରୀତୟର ଧ୍ୟାନ କରୁଛି ଅବିରତେ, ଧ୍ୟାନ କରୁଛି ଅବିରତେ, ଜପୁଛି ତାଙ୍କ ନାମ ଶିଖେ, ଜପୁଛି ତାଙ୍କ ନାମ ଶିଖେ। ପରମ ବ୍ରହ୍ମ ଗୁରୁଦେବ, ପରମ ବ୍ରହ୍ମ ଶରଣାଗତେ ଦୟା ହେବ, ଶରଣାଗତେ ଦୟା ହେବ। ପରବର୍ତ୍ତୀ ବ୍ରଜଗୁରୁ, ସଚ୍ଚିଦାନନ୍ଦ ମହାମେରୁ, ଭଜୁଛି ସଦା ତାଙ୍କ ଗୁଣ, ଭଜୁଛି ସଦା ତାଙ୍କ ଗୁଣ, ଅନ୍ତରେ କରୁଛି କୀର୍ତ୍ତନ, ଅନ୍ତରେ କରୁଛି କୀର୍ତ୍ତନ। ସର୍ବମଙ୍ଗଳ ଗୁରୁଦେବ, ସର୍ବମଙ୍ଗଳ ଗୁରୁଦେବ, ଶରଣାଗତେ ଦୟା ହେବ, ଶରଣାଗତେ ଦୟା ହେବ। ସର୍ବମଙ୍ଗଳ ସମନ୍ୱିତ, ପରା ପ୍ରଣବ ପରମାତ୍ମା, ଶରଣେ ସହସ୍ର ପ୍ରଣାମ, ଶରଣେ କରୁଅଛି ମୁଁ ଅବିରାମ, କରୁଅଛି ମୁଁ ଅବିରାମ। ପରମ ଶ୍ରେଷ୍ଠ ଗୁରୁଦେବ, ପରମ ଶ୍ରେଷ୍ଠ ଗୁରୁଦେବ, ଶରଣାଗତେ ଦୟା ହେବ, ଶରଣାଗତେ ଦୟା ହେବ। ପରମ ଶ୍ରେଷ୍ଠ ଗୁରୁଦେବ, ପରମ ଜୟଗୁରୁ। ଆଜି ଆମର ଏଇ ଗଣେଶ ଚତୁର୍ଥୀ ଦିନ ଆମ ରସକୁଞ୍ଜ ପାଠଚକ୍ର ଆଜିକୁ 18 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏଟା ହେଲା 18 ବର୍ଷର ଉଦ୍ଯାପନ ଦିବସ ବାର୍ଷିକ ଉତ୍ସବ। এই ବାର୍ଷିକ ଉତ୍ସବ ଆମର ଏଇ କଟକ ନୂଆପଡ଼ାସ୍ଥ ଗୃହାସନରେ ଅନୁଷ୍ଠିତ ହେଉଛି। ଭକ୍ତମାନେ ଠାକୁରଙ୍କ ସମ୍ମୁଖରେ ଉପବେଶନ କରିଛନ୍ତି ଏବଂ ଅନଲାଇନରେ ମଧ୍ୟ ଏହା ପରିବେଷଣ କରାଯାଉଛି। ଆମର এই ରସକୁଞ୍ଜ ପାଠଚକ୍ରର ଆସନ୍ତା ଅଧିବେଶନ 19 ବର୍ଷର ପ୍ରଥମ ଅଧିବେଶନ ହେବ। ତେଣୁ ଆମେ
ଗତ 18ତମ ବର୍ଷଟା ରସକୁଞ୍ଜ ପାଠଚକ୍ରର ଅଧିବେଶନ ସାଙ୍ଗରେ ବୀର ଭାଇଙ୍କର ଯେଉଁ ଜୟଗୁରୁ ନିତ୍ୟ ପାଠଚକ୍ରର ଅନୁଷ୍ଠାନ ପ୍ରାୟ ସମଭାବରେ ଅଜାଣତରେ କେହି ଜାଣିପାରୁନାହାନ୍ତି ଚାଲିଛି। ଯାହା ହଉ ଏଇଟା ଗୋଟେ ଠାକୁରଙ୍କର ଅଶେଷ କୃପା ଯେ ପାଠଚକ୍ରର ନିତ୍ୟତା ଆମେ ଅନୁଭବ କରୁଛୁ। ତେଣୁ ଆଜି ଆମର ଏଇ ପାଠଚକ୍ରର ଅବସରରେ ସଂକ୍ଷିପ୍ତ ଭାବ ବିନିମୟ ଆରବ୍ଧ ହେବ। ଆମର ରସକୁଞ୍ଜ ପାଠଚକ୍ରର ସମ୍ପାଦକ ହେଲେ ବୀର ଭାଇ, ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ପ୍ରଥମେ ଆମର ରସକୁଞ୍ଜ ପାଠଚକ୍ରର ଏଇ ଉଦ୍ଯାପନ ଦିବସରେ ଉତ୍ସବରେ ତାଙ୍କର ଭାବ ବିନିମୟ ପରିବେଷଣ କରୁ। ଜୟଗୁରୁ ବୀର ଭାଇ। ଜୟଗୁରୁ। ପରମରାଧ୍ୟତମ ପ୍ରାଣର ଠାକୁର ମାନନୀୟ ପରିଚାଳକ ମହୋଦୟ, ଆଜି ଏଇ ରସକୁଞ୍ଜ ପାଠଚକ୍ରର ବାର୍ଷିକ ଉତ୍ସବର ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଭକ୍ତ ଭାଇ ଓ ମା ମାନେ ଏବଂ ଅନଲାଇନରେ ଉପସ୍ଥିତ ଭକ୍ତ ଭାଇ ଓ ମା ମାନେ, ସେମାନେ ସମସ୍ତେ ଆମକୁ ଆଜି କୃତାର୍ଥ କରିଛନ୍ତି। ଏହି ଉତ୍ସବ ପାଳନରେ ସହଯୋଗ କରିଛନ୍ତି ଭାଇମାନେ ମା ମାନେ। ଆଉ ଆଜି ଯାହା ସଭାପତି ମହୋଦୟ କହୁଥିଲେ ଯେ 18 ବର୍ଷ ତଳେ ମାନେ 2006 ମସିହାର ଏଇ ଗଣେଶ ପୂଜା ଦିନ ଏମିତି ଗୋଟେ ବର୍ଷା ସିକ୍ତ ଦିବସରେ ଏଇ ଆମର ଅଧିବେଶନ ରସକୁଞ୍ଜ ପାଠଚକ୍ର ନାଁ ଦେଇକରି ଆରମ୍ଭ ହେଇଥିଲା। କେନ୍ଦ୍ରରୁ ସେ ଅନୁସାରେ ସମସ୍ତ ନିମନ୍ତ୍ରଣ କରାଯାଇଥିଲା ଏବଂ ନାଁ ମଧ୍ୟ କେନ୍ଦ୍ରର ସେବକମାନେ ସ୍ଥିର କରିକି ତାକୁ ଦେଇଥିଲେ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିଛି ଏବଂ ଏଇ ଆମର କୋଭିଡ଼ ପରଠାରୁ ଏଇଟା ଅନଲାଇନରେ ହେଉଛି। ତା ପୂର୍ବରୁ ସମସ୍ତଙ୍କ ଘରକୁ ଯାଉଥିଲେ, ତାଙ୍କର ଗୃହାସନ ମନ୍ଦିରରେ ସମସ୍ତଙ୍କର ଏଇ ପାଳନ କରାଯାଉଥିଲା ଏବଂ ସେଥିରେ ଅଫଲାଇନରେ ଯେମିତି ଠାକୁରଙ୍କ ଆଗରେ ବସିକିରି ଆଜି ଆମେ ସେମିତି ବସିକିରି ଠାକୁରଙ୍କ କଥା ଆଲୋଚନା କରୁଛୁ, ଠାକୁରଙ୍କ ଉପଦେଶ ଶୁଣୁଛୁ, ସେମିତି ସବୁ ହଉଥିଲା। ତାପରଠାରୁ ଏଇ ନିର୍ଦ୍ଦିଷ୍ଟ ଆସନରେ ବର୍ତ୍ତମାନ ଆମେ 4 ଜଣ ଭକ୍ତ ଅଛନ୍ତି। 4ଟି ପରିବାର ସେ ସମସ୍ତେ ମିଶିକିରି ସେଇ ଏଇ ରସକୁଞ୍ଜ ପାଠଚକ୍ର ଅଧିବେଶନଟା 18 ବର୍ଷ ହେଲାଣି ଏଇଟା କଣ୍ଟିନ୍ୟୁ କରୁଛି। ଏଥିରେ ଠାକୁରଙ୍କର ସେବା ସମ୍ପର୍କିତ ଆଲୋଚନା, ତତ୍ତ୍ୱମୂଳକ ଆଲୋଚନା ଯାହା ପରିଚାଳକ ମଧ୍ୟ ଲେଖିଛନ୍ତି ସେକୁ ଅବଲମ୍ବନ କରିକିରି ଆମେ ଯେତିକି ତା ଦେହରୁ କରୁଛି, ବିଶେଷ କରି ସଭାପତି କଳ୍ପତରୁ ହେଇ ତା ଦେହରୁ ସିଲେକ୍ସନ୍ କରିକିରି ଯେଉଁମାନେ ଯେଉଁଗୁଡ଼ାକ ଆମର ନିହାତି ଜାଣିବା କଥା, ଏ ଜୀବନ କାଳ ଭିତରେ ଆମେ ସମସ୍ତେ ସବୁ କଥା ପଢ଼ିପାରୁନୁ, ଜାଣିପାରୁନୁ। ଆଉ ପରିଚାଳକ ମହୋଦୟ ଯେଉଁ କେତେ କଷ୍ଟ କରିକିରି ଆମମାନଙ୍କ ପାଇଁ ଯେଉଁ କଥା ଲେଖିଛନ୍ତି ସେଇଟାକୁ ବି ଆମେ ଠିକ୍ ଭାବରେ ବୁଝିପାରୁନୁ, ଧରିପାରୁନୁ ଏବଂ ଭାଇଙ୍କ ଆଲୋଚନା ସେମାନେ ସବୁ ଶୁଣିଥିବାରୁ ଏବଂ ତାକୁ କୋରିଲେଟ୍ କରିକିରି ଶାସ୍ତ୍ର ପାଠ କରୁଥିବାରୁ ଆମର ଏସବୁ କଥା ଇଚ୍ଛା ହେଉଛି ପରିବେଷଣ କରିବା ପାଇଁ ଏବଂ ସେ ଅନୁସାରେ ମୂଳ ଗୁରୁ କେମିତି, ଗୁରୁ ତତ୍ତ୍ୱ କେମିତି ସେଇ ତତ୍ତ୍ୱ ମୂର୍ତ୍ତି ପରିଗ୍ରହ କରିକିରି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତକୁ ଆସନ୍ତି ଏବଂ ସ୍ୱୟଂ ଭଗବାନ ନହେଲେ କେମିତି ସଦ୍ଗୁରୁଙ୍କର ସେବା କରିହେବ ନାହିଁ। ଆଜି ସୃଷ୍ଟି ତତ୍ତ୍ୱ ଭାଷାରେ ବହୁତ କଥା ଆଲୋଚନା ହେଇଛି, ତାକୁ ପର ଭକ୍ତ ଇଏ ଅନ୍ୟମାନେ କି ଆମ କଳ୍ପତରୁ ହେଇ ତାକୁ ଆଲୋଚନା କରିବେ। କିନ୍ତୁ ଆମର ଏତିକି କଥା ଯେ ଏଇ ସବୁ ଆଲୋଚନା ସାଙ୍ଗେ ସାଙ୍ଗେ ଠାକୁରଙ୍କର ସେବା ତାଙ୍କର ଗୃହାସନରେ, କେନ୍ଦ୍ରରେ, ସଂଘରେ, ସମ୍ମିଳନୀରେ ଏସବୁ ସେବା ଯଦି ଆମେ ନ କରିବା ତାହେଲେ ଆମର ଯେଉଁ ସ୍ଥୂଳତଃ ଯେଉଁ ସେବାର ଯେଉଁ ଆନନ୍ଦ, ଯେଉଁ ଭକ୍ତି ମାର୍ଗର ଅନୁଶୀଳନ ସେଇଟା ହେବ ନାହିଁ। ଆମେ ପଢ଼ିବା କଥାଟା ଜାଣିବା କିନ୍ତୁ ତାକୁ ଯେମିତି ତାର ଯେଉଁ ଆନନ୍ଦର ଯେଉଁ ଉପଲବ୍ଧି କରିବାର କଥାଟା ସେଇଟା ହେଉଛି ଭକ୍ତି ମାର୍ଗର ସାଧନା। ସେ କୃପା କରିକି ଏତେ କଥା କରିଛନ୍ତି ଯେ ଯେତେବେଳେ ଆମେ ସଙ୍ଗୀତ ଆଲୋଚନା କଥାର ଆଲୋଚନା କରୁଛୁ ସେଟା ଜ୍ଞାନ, ଯେତେବେଳେ ସଙ୍ଗୀତର ପରିବେଷଣ କରି ଠାକୁରଙ୍କ ପାଖରେ ନିବେଦନ କରୁଛୁ ସେଟା ଭକ୍ତି। ଯେଉଁ କଥାଟାକୁ ବୁଝିଲୁ
ସେ କଥା ଯେତେବେଳେ ବ୍ୟକ୍ତିଗତ ଜୀବନରେ ପ୍ରୟୋଗ କଲୁ ସେଇଟା ହେଉଛି ଭକ୍ତିର ଅନୁଶୀଳନ। ତାକୁ ଏତେ ସୁନ୍ଦର ଭାବରେ ଭାଇ ତାକୁ ଆଲୋଚନା କରନ୍ତି ଏବଂ ଯେତେ ସୁନ୍ଦର ଭାବରେ ତାକୁ ସେ ଲେଖିଛନ୍ତି ଆମେ ତାକୁ କୋରିଲେଟ୍ କରିକିରି ସେ କଥା ଜାଣିଲେ ହେବ। ଏଇ ପ୍ରସଙ୍ଗରେ ମୋର ମନେ ପଡ଼ୁଛି ଯେମିତି ଆଜି କହିଲେ ଯେ ଗୁରୁ କେବଳ ଭଗବାନ ହିଁ ଗୁରୁଙ୍କର ସେବା କରିପାରନ୍ତି। ତେଣୁ ଏ ଜଗତକୁ ଭଗବାନ ଆସନ୍ତି ଶିଷ୍ୟ ହେଇକିରି, ସିଏ ଆସନ୍ତି ଗୁରୁ ହେଇକିରି। ସୃଷ୍ଟିରେ ଆଦ୍ୟରୁ ତାଙ୍କୁ ଗୋଟେ ସିଲେକ୍ସନ୍ କରିଥାନ୍ତି ଯଦି ଆମେ ତଳକୁ ଯିବୁ ତାହେଲେ ସେମିତି କେମିତି ଆସିବ। ଆଜି ଯେଉଁ କଥାର ପଢ଼ା ହେଲା ତାକୁ ତ ବ୍ୟାପକ କଥା, ତାକୁ ଆଲୋଚନା କରିହେବ ନାହିଁ। ମୁଁ ଗୋଟେ କଥା ଏଥିରେ କହୁଛି, ମନେ ପକାଉଛି, ଯେମିତି ଥରେ ନିମାନନ୍ଦ ଭାଇ କହୁଥାନ୍ତି, ମୁଁ ବୋଧେ ଆଗରୁ କହିଥିବି, ନିମାନନ୍ଦ ଭାଇ ଥରେ କହୁଥାନ୍ତି ଯେ ଭାଇ ବାୟା ଯାଇଥିଲେ ଠାକୁରଙ୍କର ସେବା କଲେ, ଠାକୁର ତାଙ୍କୁ କହିଲେ ଯେ ତମଠେନି ଶିଷ୍ୟତ୍ୱର ସମସ୍ତ ଲକ୍ଷଣ ଅଛି କିନ୍ତୁ ମୁଁ ତମ ଗୁରୁ ନୁହଁ। ନିମାନନ୍ଦ ଭାଇ କହୁଥାନ୍ତି ମୁଁ ଏ କଥାଟା କହିଲି କିନ୍ତୁ ମନେ ମନେ ଭାବୁଥାଏ ଯେ ତମକୁ କେମିତି ସେ ଶିଷ୍ୟ ବୋଲି ଗ୍ରହଣ କଲେ। ୟା ମନେ ମନେ ଭାବୁଥାଏ। ସେ ତାଙ୍କ ଭାବ ବିନୟ ବହିରେ ବି ସେ କଥା ଲେଖିଛନ୍ତି, ଆମେ ତାଙ୍କ ଶୁଣିଛୁ ବହୁତ ଥର। ଭାଇ କହୁଛନ୍ତି ଯେ ସଦ୍ଗୁରୁଙ୍କ ଶିଷ୍ୟଟା ଭଗବାନ ଯେ, ଏ ଜଗଦ୍ଗୁରୁଙ୍କର ଶିଷ୍ୟଟା ଭଗବାନ ଯେ, ତେଣୁ ସେଇ ଯେଉଁ କଥାଟାକୁ ସେ ଲେଖିଛନ୍ତି ମୂଳତଃ ଭଗବତ ତତ୍ତ୍ୱରେ ପ୍ରତିଷ୍ଠିତ ନହେଲେ ଗୁରୁଙ୍କର ସେବା କରିହେବ ନାହିଁ, ତାର ସେ ଯୋଗ୍ୟତା ଆସିବ ନାହିଁ। ତେଣୁ ସେ ଭଗବାନ କହିଲେ ଆମେ ବୁଝୁଛୁ, ଆମେ ପ୍ରକୃତରେ ଏବେ ବି ବୁଝିପାରୁଛୁ ଯେ ଭଗବାନ କୃପା କରିକିରି ତାଙ୍କ ସେବା କରିକିରି ତାଙ୍କର ଆଦର୍ଶଟା ଆମ କଥାରେ ରଖିଛନ୍ତି ଯେ ଗୁରୁଙ୍କର ସେବା କେମିତି କରାଯାଏ। ତାଙ୍କ ସେବା କହିଲେ ତାଙ୍କ ଭକ୍ତମାନଙ୍କର ସେବା, ତାଙ୍କ ସଂଘର ସେବା, ତାଙ୍କର ଅନୁଷ୍ଠାନର ସେବା, ତାଙ୍କ ଆସନର ସେବା, ଏସବୁ ସେବା କେମିତି କରିବାକୁ ହୁଏ ସ୍ୱୟଂ ଭଗବାନ ଏଇ ଆମ ପରିଚାଳକଙ୍କ ମାଧ୍ୟମରେ ସିଏ ଆମକୁ ତାଙ୍କର ସେବାର ଶିକ୍ଷା କରିକି ଦେଇକି ଯାଇଛନ୍ତି ଏବଂ ଯେଉଁ ପ୍ରକାରେ ଯେଉଁ ଧାରାରେ ଏ ସଂଘକୁ ଚଳାଇବା ପାଇଁ କହିଛନ୍ତି ସେଇ କଥାଟାକୁ ସେ ନିଜେ ଲେଖିଛନ୍ତି, ବ୍ୟକ୍ତିଗତ ଜୀବନରେ ତାକୁ ପ୍ରୟୋଗ କରିଛନ୍ତି ଏବଂ ସେ ସମସ୍ତଙ୍କ ଆଗରେ ଗୋଟେ ଉଦାହରଣ ହେଇକି ଅଛନ୍ତି। ସେଇ କଥାଟା ଯେତେବେଳେ ଆମେ ପାଠ ପଢ଼ୁଛୁ ସେତେବେଳେ ସେ କଥା ମନେ ପଡ଼ୁଛି ଯେ ସିଏ ଲେଖିଛନ୍ତି, ସିଏ କହୁଛନ୍ତି, ତାଙ୍କ ଦ୍ୱାରା ସେ ଆଦିଷ୍ଟ ପୁରୁଷ, ତେଣୁ ସେ କଥାଟା କହିବା ତାଙ୍କ ପାଖରେ ସମ୍ଭବ ହେଲା ଏବଂ ଗୁରୁଙ୍କ ସେବା କରୁଥିବାରୁ ସ୍ୱୟଂ ଭଗବାନ ତାଙ୍କ ଭିତରେ ଦେଇକିରି ଆସି ସେବା କଲେ। ଆଜି ଯେମିତି ଗଣେଶ ଉପାଖ୍ୟାନରେ ଆମେ ବୁଝିଲେ ଯେ ପ୍ରକୃତିରେ ସ୍ଥୂଳତଃ ଯଦି କରିବାକୁ ପଡ଼ିବ ତାହେଲେ ତାଙ୍କୁ ସେଇ ଭାବରେ ଆଦେଶ ପାଳନ କରିବାକୁ ପଡ଼ିବ। ତେଣୁ ଆଜି ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଯେ ଆମେ ଆମ ମାନେ ଭକ୍ତ ଠାକୁର ତ କୃପା କରିଛନ୍ତି, ପରିଚାଳକଙ୍କର ଆଶୀର୍ବାଦ ଅଛି ଏବଂ ବିଶେଷ କରି ଆମ ଭକ୍ତମାନଙ୍କର ଆମ ପ୍ରତି ଆଶୀର୍ବାଦ ଥିବାରୁ ଆଜି ଆମେ ପାଠଚକ୍ରଟିକୁ ଏତେ ବର୍ଷ ଧରିକିରି ଠାକୁରଙ୍କ କୃପାରୁ ଏଇଟା କଣ୍ଟିନ୍ୟୁ କରୁଛି ଏବଂ ଏଥିରେ ମଧ୍ୟ ଆମେ ଭକ୍ତମାନଙ୍କଠୁ ସେ ଆଶୀର୍ବାଦ ଭିକ୍ଷା କରୁଛୁ ଯେମିତି ସେ କୃପା କରନ୍ତୁ। ଏଇ ଶାସ୍ତ୍ର ପାଠର ଆଲୋଚନା ଏବଂ ସଙ୍ଗେ ସଙ୍ଗେ ଆମେ ଠାକୁରଙ୍କର ସେବା କରିବା ପାଇଁ କେମିତି ସମର୍ଥ ହୋଇପାରିବୁ ସେତିକି ଆଜି ଠାକୁର ମହାରାଜଙ୍କ ଶ୍ରୀଚରଣରେ, ପରିଚାଳକ ମହୋଦୟଙ୍କର ଉପସ୍ଥିତିରେ ଏବଂ ଭକ୍ତମାନଙ୍କ ନିକଟରେ ଏହି ପ୍ରାର୍ଥନା ଜଣାଉଛୁ ଯେମିତି ଆପଣମାନେ ଆଶୀର୍ବାଦ କରନ୍ତୁ। ଯେମିତି ଯେମିତି ଭାବରେ ଆମର ପାଠଚକ୍ର, ଯେମିତି ତାଙ୍କର ଶାସ୍ତ୍ର ଆଲୋଚନା ଏସବୁ ଯେମିତି ସୁରୁଖୁରୁରେ ଧୀରେ ସ୍ଥିରେ ଠାକୁରଙ୍କର ଇଚ୍ଛା ଅନୁଯାୟୀ ପରିଚାଳକଙ୍କର ଲେଖାକୁ ଠିକ୍ ଭାବରେ ବୁଝିକିରି ଆମେ ଆଲୋଚନା କରିପାରିବୁ ଏବଂ ଭକ୍ତଙ୍କ ପାଖରେ ସେଇ କଥାର ଆଲୋଚନା କରିବାର ଯେଉଁ ସେଇ କଥାର ଯେମିତି କରିବା ପାଇଁ ସମର୍ଥ ହେଇପାରିବୁ ସେଇଟା ଆଶୀର୍ବାଦ କରନ୍ତୁ। ଏବଂ ସମୟ ତ ହେଲାଣି, ଠାକୁରଙ୍କ ପାଖରେ ଯଦି ଆମର ଏଇ ଯେଉଁ ଆଲୋଚନାରେ ଯେତିକି ଭାବିନେବାର ଯାହା ସବୁ ତ୍ରୁଟି ଘଟିଛି ସେଥିପାଇଁ ଠାକୁର ପାଖରେ, ପରିଚାଳକ ମହୋଦୟ ପାଖରେ ଏବଂ ଆପଣ ସମସ୍ତଙ୍କ ନିକଟରେ କ୍ଷମା ଭିକ୍ଷା କରୁଛି। ଜୟ ଗୁରୁ। ଆମ ଗହଣରେ ଆଜି ଆମ ପାଠଚକ୍ରରେ ନୂତନ କିନ୍ତୁ ସଂଘରେ ପୁରାତନ ଜଣେ ଭାଇ ଅଛନ୍ତି, ସିଏ ଆମର ଅତି ପ୍ରିୟ। ତାଙ୍କୁ ଆମେ ଆଜି ନିମନ୍ତ୍ରଣ କରିଥିବାରୁ ସେ ଆସି ବହୁ କଷ୍ଟ ଅସ୍ୱୀକାର କରି ଏଠି ଉପସ୍ଥିତ ଅଛନ୍ତି। ସେ ଆମର ପ୍ରିୟ ପ୍ରମୋଦ ଭାଇ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ସଂକ୍ଷେପରେ, ଅତି ସଂକ୍ଷେପରେ ତାଙ୍କ ବିନୟ ପରିବେଷଣ କରିବେ। ଜୟ ଗୁରୁ। ହଁ।
नराकारं परब्रह्म रूपाय अज्ञान हरिणे आत्म नराकारं परब्रह्म रूपाय अज्ञान हरिणे आत्मज्ञान प्रदान तस्मै श्री गुरु नमः। परमाराध्य श्री गुरुदेव पूज्य परिचालक सम्मानीय सभापति उपस्थित समस्त माँ भाई समस्त जय। आज मोर परम सौभाग्य आज एक्चुअली गृहासन मोर पूजा थिला आज गणपति गणेश पूजा मोर सौभाग्य क्रमे आज कल्पतरु भाई मते डाकिले जा मोर प्रथम थर जो रसकुंज पाठचक्र मु प्रथम करी फिजिकाल आज योगदान कली निजको गौरवान्वित मन कली जा आज गणेश पूजा रे आज बहुत माने जमती कहते भगवान मते डाकिले माध्यम ठाकुर डाकिले एठी बसी मु रिचार्ज निज कली ये जो उद्यम माने जो ऑफलाइन रे ऑनलाइन चली माने गूगल मीट रे मु देखुते 37 आम 37 जन भक्त मान अच्छा फिजिकाल आम ये 15 जन बसु एठी जाओ वीर भाई और कल्पतर भाई जो उद्यम निहाती माने प्रशंसक दीर्घ 6 वर्ष धरी कार्यक्रम चलाई ठाकुर 18 वर्ष 2006 तमें 18 वर्ष धरी जो कार्यक्रम निहाती स्वागत योग्य ठाकुर कथा ठाकुर बाणी को भक्त मान पाखे पहुँचेवा जो उद्यम निहाती ठाकुर शक्ति से सक्षम तेणु ये प्रशंसनीय कार्य मत शुणी बहुत रिचार्ज ठाकुर काम एटा सेवा जे ठाकुर कथा जो शुणिले बहुत भक्त मैंने शुणुंट आग्रह सहित मत खुशी बहुत आनंदित हुए मैंने आनंद कथा आज गणपति पूजा मुझे कन्फर्म हेली जे गणपति नो से सद्गुरु जे से गणपति सी सद्गुरु जो आम ठाकुर को आज गणेश पूजा करुचु सद्गुरु जे गणपति जे से आपण आज शुणिले आप सगुण निर्गुण ब्रह्म कथा शुणिले आपण आज गप माध्यम कहले केमिति गणपति जे सेठ को केमिति कृपा कले एवं सेठ निजर भूल मानी स्वीकार कर सन्यासी है ये कथा शुणिले प्रभु कृपा थिला आम कथा शुणी पारिबा आज जमती मु आज मोर सौभाग्य मु आज ये पाठचक्र आज मु आज शुणी पारुछि आज फिजिकली आसी भाई घर को कल्पतर भाई घर को मोर कथा ला गोटे भाव खाली मु गोटे छोटिया गप कही मु भाविन शेष करुछि थरे दीटा बलद सेठ पाखे थिले से सेठ सकाळ राति पर्यंत खटौला बलद मन में बहुत कष्ट हुए कष्ट है बेले से दिने साधु से बाट जाऊे सी बहुत बलद कथा मन कथा बुझीपारे पचारे कहले कौन हो कहले बहुत कष्ट हो तुम गोटे कम कर भगवान को प्रार्थना कर प्रभु तुम दुख दूर करेंगे दिजन बलद एक कथा शुणिले किछि दिन पर आसी साधु पुणी से बलद पाखे पहुँचले प्रथम बलद पचारे कहले कौन है कहला बहुत कष्ट हो शुणुना ठाकुर मो जीवन बहुत कष्ट कहले साधु जन पचारे तुम कौन कौच भगवान को भगवान से बलद कहला मुझे भगवान मागुची प्रभु मत बहुत कष्ट दौच आउ सही हो ना से कहला हो ठीक अच्छे द्वितीय बलद पचारे तुम कौन केमती चली कहला बहुत आनंद चली तो तुम केमी आनंद चल कहला मुझे कहले तुम कौन भगवान डाकुच से कहले मुझे भगवान प्रार्थना कर प्रभु ये जन्म तो कष्ट देच कष्ट तो मतलब सही पड़ो कि कष्ट सहार क्षमता मतलब बढ़ाई दियो मैंने मुझे आउरी केमती कष्ट सही पारि ता भर तुमको सी साधु करे देखूँ मु गोटे उपदेश दीटा बलद को देती गोटे बलद नेगेटिव नेला कहला कष्ट सही हो ना जीवन में बहुत कष्ट आसला आउ गोटे बलद कहला प्रभु मत कष्ट तो दौच कष्ट सही पड़ो कि मोर कष्ट कर जो क्षमता बढ़ाई दियो जोटा मुझे बेसी कष्ट सही पारि से देखूँ गोटे उपदेश को दीजन दीटा बलद अलग अलग उपाय ने जड़े आनंद कला जड़े दुख पाइला आम संसार सेमती आम हूँ आम ठाकुर शिष्य ठाकुर जो उपदेश दौरान किए को भावना नौ से भगवान प्रार्थना करिया कथा प्रभु मत बेसी दुख दियो ना आम बहुत लोग प्रार्थना करती प्रभु ये दुख दूर कर बहुत कष्ट हो गला किंतु आम बहुत ठाकुर पाखे आसु प्रभु को आम डाकुचु प्रभु कष्ट तो सौच कि कष्ट सहार क्षमता आम भर बढ़ाई दियो तुमको पाइकी आम कष्ट को लाघव कर कष्ट तो संसार कष्ट करा पड़ो रहा पड़ो किंतु आमको से क्षमता दियो जे ये कष्ट को आम सही पारि तेणु ये हूँ भावना ठाकुर पाखे आसिले भावना मोर चेंज हुए तेणु गुरु सद्गुरु पाखे आसिले खाली आपणकर से गोटे कथा भावना दिग बदली जाए जोटा कि आज आज रतिकुंज पाठचक्र मुझे ये अनुभव कली एवं यही कथा आपण मान कहूँ मोर एति कथा कही मु ठाकुर पाखे आप आज भावहीन शेष करुच्ची भावजनित त्रुटि मत क्षमा प्रार्थना करेंगे जय गुरु जय गुरु जय गुरु आम गहण रे आमर एठी आमर ऑफलाइन रे बहु नवागत भक्त माने जोग देइछन्ति सेमाने मध्य ताकठु आमे भाविन शुणा को बहुत आग्रही किंतु समयर स्वल्पता जो
ତାଙ୍କୁ ଆମେ ଭାବନା କରିବାକୁ କିଛି କହିପାରୁନୁ। ଆମର ଅନଲାଇନରେ ମଧ୍ୟ ପ୍ରତିଭାଇ ସମସ୍ତେ ଅଛନ୍ତି। ଆମର ବିଦାୟ ପ୍ରାର୍ଥନା ଅଛି, ନିମନ୍ତ୍ରଣ ଟ୍ୱିଟ୍ ଅଛି, ତେଣୁ ଆମେ 9ଟା ଭିତରେ ସାରିବା। ତେଣୁ ବର୍ତ୍ତମାନ ମୁଁ ଅଳ୍ପ ସମୟ ଭାବନା କରିସାରିଲା ପରେ ତାପରେ ନିମନ୍ତ୍ରଣ ଟିପୁଚୁତି ବିଦାୟ ପ୍ରାର୍ଥନା ଚୈରୀ କୀର୍ତ୍ତନ ହୋଇ ଭୋଗ ନିବେଦନ ହେବ। ଆମର ଆଜି ବିଶେଷତଃ ଗଣପତି ପୂଜା ଦିନ ସମସ୍ତେ ଭାବନ୍ତି ଗଣେଶ ହେଉଛନ୍ତି ଜଣେ ଦେବତା, ଯେମିତି ଆମେ ଗଳ୍ପରେ ପଢ଼ିଲୁ ଜାଗ୍ରତ ଦେବତା। କିନ୍ତୁ ଆମେ ଆଜି ପାଠରୁ ଶିଖିଲୁ ଯେ ଗଣମାନଙ୍କର ଦେବତା ସେ ହେଉଛନ୍ତି ଗଣପତି, ଅର୍ଥ ଗଣମାନଙ୍କ ଉପରେ ସେ ଯେ ସୃଷ୍ଟି ସ୍ଥିତି ଲୟ ସାଧିତ କରନ୍ତି। ତେଣୁ ସିଏ ହେଲେ ଗୁରୁ। ତେଣୁ ଗଣପତି ପୂଜା ହେଉଛି ଗୁରୁଙ୍କ ପୂଜା। ତେଣୁ ଗୁରୁଙ୍କ ପୂଜା ଆମେ କଲାବେଳେ ଯେଉଁ ଭାବରେ ଗୁରୁଙ୍କୁ ଭାବିବା କଥା ସେ ଭାବନାଗରକ ଆଜି ଟିକେ ଆମେ ଆଲୋକପାତ କଲେ, ସମ୍ପୂର୍ଣ୍ଣ କରିନେ କିନ୍ତୁ ସାମାନ୍ୟ ଭାବରେ କରିଛି। ତା ଦେହରୁ ଅତି ସରଳୀକୃତ କରି ମୁଁ 3-4 ଲାଇନ୍ ଭିତରେ କହିବି, ସମସ୍ତେ ମନ ଦେଇ ଶୁଣ। ଆମର ସମଗ୍ର ସୃଷ୍ଟିଟା ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡରୁ ଗୋଟିଏ ବିଶ୍ୱବ୍ରହ୍ମାଣ୍ଡ କଥା ମୁଁ କହୁଛି। ଗୋଟିଏ ବିଶ୍ୱବ୍ରହ୍ମାଣ୍ଡକୁ ପରିଚାଳନା କରିବାକୁ ହେଲେ ଗୋଟା ସୂର୍ଯ୍ୟ, ଗୋଟା ବ୍ରହ୍ମା, ଗୋଟା ବିଷ୍ଣୁ, ପୁରା ମହେଶ୍ୱର କିଏ ଦରକାର। ଏମିତି ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡ, ଅନନ୍ତ ବ୍ରହ୍ମା, ଅନନ୍ତ ଶିବ, ଅନନ୍ତ ମହେଶ୍ୱର, ଅନନ୍ତ ସୂର୍ଯ୍ୟ, ତାଙ୍କୁ ଉପରେ ଯିଏ ସିଏ ହେଲେ ବ୍ରହ୍ମ ବା ଠାକୁର, ଜଗତଗୁରୁ। ସେ ଜଗତଗୁରୁ ଯେତେବେଳେ ନିଷ୍କ୍ରିୟ ବା ନିର୍ଗୁଣ ଅବସ୍ଥାରେ ଥାଆନ୍ତି ସେତେବେଳେ ସୃଷ୍ଟି ନଥାଏ, ସୃଷ୍ଟି ସେଠି ବିଲୀନ ହୋଇକି ଥାଏ। ତାଙ୍କର ଯେତେବେଳେ ସୃଷ୍ଟି କରିବାକୁ ଇଚ୍ଛା ହେଲା ସେ ପ୍ରଥମେ ନିଜକୁ ଅର୍ଥ ଜଗତଗୁରୁ ନିଜେ ଗୁରୁ ରୂପେ ନିଜକୁ ଅଲଗା କରିଦେଲେ। କାହିଁକି ନା ସେ ନିଜେ ଜୀବ ରୂପରେ ବିବର୍ଜିତ ହୋଇ ପୁଣି ଗୁରୁ ରୂପରେ ସେ ଜୀବକୁ ପୁନଃ ପ୍ରତ୍ୟାବର୍ତ୍ତନ କରିବାର ଯୋଉ ଲୀଳା ସେଟା ହେଉଛି ଆନନ୍ଦମୟ ବା ଦ୍ୱାଦଶ ରସ ବିଶିଷ୍ଟ। ଗୋଟାଏ ରସ ନୁହଁ, ଦ୍ୱାଦଶ ରସ ବିଶିଷ୍ଟ। ତେଣୁ ଏଇ ଭାବରେ ଭଗବାନ ଏକକ ଭାବରେ ନିର୍ଗୁଣ ସତ୍ତାରେ ଥାଇକିରି ମଧ୍ୟ ନିତ୍ୟ ଲୋକରେ ଆମ ସାଙ୍ଗରେ ଲୀଳା ରତ। ତେଣୁ ଏଇ ଲୀଳାରେ ପରିକର ମାନେ କିଏ? ଜୀବ ଏବଂ ପଶୁ ପକ୍ଷୀ କୀଟ ପତଙ୍ଗ ଜଳ ଇତ୍ୟାଦି। ମଣିଷ ହେଲା ନୀଚ ଜୀବ, ଦେବତା ମାନେ ହେଲେ ଉଚ୍ଚ ଜୀବ। ତେଣୁ ଉଚ୍ଚ ଜୀବ ମାନଙ୍କୁ ଭଗବାନ ସୃଷ୍ଟି ନିୟମନ ଏବଂ ପରିଚାଳନା କରିବାକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସେମାନଙ୍କ ଗତି ଜୀବ ସାଧନା କଲେ ଯେଉଁ ଗତି ପାଇବ, ଦେବତା ମାନେ ସାଧନା କଲେ ସେଇ ଗତି ପାଇବ। ଅର୍ଥ ସେମାନେ ସ୍ୱରୂପ ଶକ୍ତିର ଅନ୍ତର୍ଗତ ନୁହନ୍ତି, ସେମାନେ ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତିରେ ଚାଲିଛନ୍ତି। ସେମାନେ ଭଗବାନଙ୍କୁ ରସ ପରିବେଷଣ କରିବା ତାଙ୍କ ଦାୟିତ୍ୱରେ, ତାଙ୍କ ନିଜ ନିଜ ଦାୟିତ୍ୱ ପ୍ରତିପାଳନ କରି ଦେଖାଇବାରେ ବ୍ୟସ୍ତ। ଆମେ ମଧ୍ୟ ସେମିତି ଠାକୁରଙ୍କୁ ଖୁସି କରିକିରି ଠାକୁରଙ୍କ ସେବା କରିକିରି ଆମେ ନିତ୍ୟ ଲୋକର ସେବା ଅଧିକାର ପ୍ରାପ୍ତ ପାଇଁ ଏ ଜଗତରେ ଠାକୁରଙ୍କର ଲୀଳା ସହଚର ଭାବେ ଜନ୍ମଗ୍ରହଣ କରିଛୁ। ମୋ କଥା ବୁଝିଗଲା? ତେଣୁ ଦେବତା ମାନେ ଆଜି ସୃଷ୍ଟି ତତ୍ତ୍ୱରେ ଦେବତା ତତ୍ତ୍ୱ ଆଉ ଗୁରୁ ତତ୍ତ୍ୱ, ଏଇ ଦିଟା ତତ୍ତ୍ୱ କଥା ଆମେ ଜାଣିଲେ। ଦେବତା ମାନେ ଗୁରୁଙ୍କର ଆଜ୍ଞାଧୀନ। ଠାକୁରଙ୍କ ପାଖରେ ଯିଏ ଯେଉଁ ପ୍ରାର୍ଥନା କରିବ, ଗୁରୁଙ୍କ ପାଖରେ ଯେଉଁ ଦେବତା ମାନେ ଅଛନ୍ତି, ଯାହା ଯେଉଁ ଦେବତାର ଯେଉଁ କଥାଟା ପୂରଣ କରିବା କଥା ସେ ଦେବତା ତାକୁ ସଟ୍ ନେଇକି ପୂରଣ କରିବ ଠାକୁରଙ୍କ ଆଜ୍ଞାରେ। ଯେମିତି ଜଣେ ଭକ୍ତଙ୍କର ବସନ୍ତ ହେଇଥିଲା, ସେ ଠାକୁରଙ୍କୁ ପ୍ରବଳ ଭାବରେ ଆନ୍ତରିକତା ଠାକୁର ଠାକୁର ମୋର ବସନ୍ତ ଏମିତି ବହୁତ କଷ୍ଟ ହେଉଛି। ବସନ୍ତ ଦେବତା ଦେବୀ ଆସି ପହଞ୍ଚିଲେ, କହିଲେ ଆରେ ତୁ ଠାକୁରଙ୍କର କ'ଣ ତା ଉପରେ ଅଧିକାର ଅଛି? ମୋର ଅଧିକାର ଅଛି। ସବୁ ଯାକ ପୋଟଳ କରିକି ନେଇ ଚାଲିଗଲେ। ସେଠି ସେ ଠାକୁରଙ୍କୁ କହିଲେ, ଠାକୁର ଏ କଥାଟା କହିଲେ ଯେ ସବୁ ଦେବତା ମାନେ ଦେବୀ ମାନେ ଗୁରୁଙ୍କ ଆଜ୍ଞାଧୀନ। ଯିଏ ଯେଉଁ ପ୍ରାର୍ଥନା କରିବ, ଯିଏ ଯାହା କରିବ, ଯେଉଁ ଦେବତା ମାନଙ୍କର ଯେଉଁ ପ୍ରାର୍ଥନା ପୂରଣ କରିବାର ଶକ୍ତି ସେମାନେ ପୂରଣ କରିବେ। ଠାକୁର ହେଉଛନ୍ତି କେବଳ ଆଧ୍ୟାତ୍ମିକ
ସମୁନ୍ନୟନ ପଥର, ମୁକ୍ତିଦାତା। ସେ ନିର୍ଗୁଣ ସ୍ତରରେ କେବଳ ଜ୍ଞାନ ମୂର୍ତ୍ତି, ନିତ୍ୟ ଲୋକରେ ଜ୍ଞାନ ଘନ ବିଗ୍ରହ, ସୃଷ୍ଟିରେ ସତ୍ ପ୍ରେରଣା ରୂପରେ ସର୍ବଜୀବଙ୍କୁ ଜଡ଼ଠୁ ଚେତନା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସମନ୍ୱୟ ପଥରେ ଗତି କରୁଛନ୍ତି ଏବଂ ସଂସାର କ୍ଷେତ୍ରରେ ସେ ହେଲେ ଉଦ୍ଧାରକର୍ତ୍ତା। ତେଣୁ ସୃଷ୍ଟି ତତ୍ତ୍ୱକୁ ଆମେ କାହିଁକି ଜାଣିବା? ଠାକୁର କହିଲେ ମୋ ସହିତ ଜଗତର ସର୍ବବିଧ ସାମଞ୍ଜସ୍ୟର ସୂତ୍ରଟି ବୁଝିନିଅ। ତାର ଜଗତର ସର୍ବବିଧ ସୂତ୍ର କ'ଣ? ଠାକୁର ସହିତ ତାଙ୍କର ସମ୍ପର୍କ କ'ଣ? ତାହେଲେ ଦେବତା ମାନେ ଏବଂ ସୃଷ୍ଟିର ସମସ୍ତ ପଦାର୍ଥର ଠାକୁର ସାଙ୍ଗରେ ଯେଉଁ ସମ୍ପର୍କ, ସେଟା ଆମେ ବୁଝିବାଟା ସେବକ ଧର୍ମର ଅନ୍ତର୍ଗତ। ତେଣୁ ଆଜି ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ପ୍ରାର୍ଥନା, ଠାକୁର ଆମେ ଆପଣଙ୍କ ପ୍ରଦତ୍ତ ସମସ୍ତ ତତ୍ତ୍ୱର ଅଧିକାରୀ ହୋଇ ଯେମିତି ଆପଣଙ୍କ ସେବକ ଭାବରେ ଏଠି ଅବସ୍ଥାନ କରି ସେବକ ଭାବରେ ସେବା କରି ଅନ୍ତିମରେ ନିତ୍ୟ ଜଗତରେ ନିତ୍ୟ ସେବାର ଅଧିକାରୀ ହୋଇପାରିବୁ, ସେଇଭଳି ଶୁଭ ବୁଦ୍ଧି ପ୍ରେରଣା ପ୍ରଦାନ କରୁ। ଜୟ ଗୁରୁ, ଜୟ ଗୁରୁ। গুরুপাদ পদ্মে চিত খাউরে কোটি জন্মর কর্ম সজাউ। গুরুপাদ পদ্মে চিত খাউরে কোটি গুরুপাদ পদ্মে চিত খাউরে কোটি জন্মর কর্ম সজাউ। গুরুপাদ পদ্মে চিত খাউরে কোটি জন্মর কর্ম সজাউ। এ ভব সাগরে অথল জল, এ ভব সাগরে অথল জল, গুরুপাদ পদ্মে মিলাই তল, গুরুপাদ পদ্মে মিলাই তল, গুরুপাদ পদ্মে মিলাই তল, গুরুপাদ পদ্মে মিলাই তল। কাম ক্রোধ আদি রিপুক বলরু, কাম ক্রোধ আদি রিপুক বলরু, কাম ক্রোধ আদি রিপুক বলরু, কাম ক্রোধ আদি রিপুক বলরু। যাহা যোগে রক্ষা পাউরে, যাহা যোগে রক্ষা পাউরে, গুরুপাদ পদ্মে চিত খাউরে কোটি জন্মর কর্ম সজাউ। গুরুপাদ পদ্মে চিত খাউরে কোটি জন্মর কর্ম সজাউ। যত ভাব তোর হুয়াই দূর, যত ভাব তোর হুয়াই দূর, এক পুন ব্রহ্ম হুয়ে গোচর, এক পুন ব্রহ্ম হুয়ে গোচর। জগপথে তোতে দেখাই দিয়ন্তি, জগপথে তোতে দেখাই দিয়ন্তি, জগপথে তোতে দেখাই দিয়ন্তি, জগপথে তোতে দেখাই দিয়ন্তি। আত্মজ্যোতি দাউরে, আত্মজ্যোতি দাউরে, জ্যোতি জন্মর কর্ম সজাউ।
গুরু পাদ পদ্মে শীত খাও রে কোটি জন্মর কলম সজাও গুরু পাদ পদ্মে শীত খাও রে কোটি জন্মর কলম সজাও গঙ্গা গয়া কাশী প্রয়াগ পুরী গঙ্গা গয়া কাশী প্রয়াগ পুরী থাকতে তীর্থ আসিলু গুরি থাকতে তীর্থ আসিলু গুরি থাকতে তীর্থ আসিলু গুরি থাকতে তীর্থ আসিলু গুরি গুরু পদ ভুলি দই জটা ঝুলি গুরু পদ ভুলি বই জটা ঝুলি থাকেতে কষ্ট পাউ রে কোটি জন্মর কর্ম সজাও গুরু পাদ পদ্মে শীত খাও রে কোটি জন্মর কর্ম সজাও গুরু পাদ পদ্মে শীত খাও রে কোটি জন্মর কর্ম সজাও পড়ি গীতা বেদ পুরাণ নীতি পড়ি গীতা বেদ পুরাণ নীতি তর্কে দিন তোর যাଉଛି বিতি অসল যাই নকলরে মাটি অসল যাই নকলরে মাটি পণ্ডিত পণ দেখাও রে পণ্ডিত পণ দেখাও রে কোটি জন্মর কর্ম সজাও গুরু পাদ পদ্মে শীত খাও রে কোটি জন্মর কর্ম সজাও গুরু পাদ পদ্মে শীত খাও রে কোটি জন্মর কর্ম গুরু বাক্যে সর্ব বেদর সার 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 গুরু পদ তীর্থ মুক্তি দ্বার গুরু পদ তীর্থ মুক্তি দ্বার গুরু পদ তীর্থ মুক্তি দ্বার सबु नाम तेज गुरु नाम भग सबु नाम तेज गुरु नाम भज सजते दिन सजते दिन सजते दिन सजते दिन जन्मर कर्म सजाओ गुरु पाद पद्मे शीत खाओ रे कोटि जन्मर कर्म सजाओ गुरु पाद पद्मे शीत खाओ रे कोटि जन्मर कर्म सजाओ गुरु पाद पद्मे शीत खाओ रे कोटि जन्मर कर्म सजाओ गुरु पाद पद्मे शीत खाओ रे कोटि जन्मर कर्म ପଡ଼ିଗଲା ଏଟା ଅଠା ଛାଡ଼ିଗଲା। ଜୟ ଗୁରୁ। ବର୍ତ୍ତମାନ ଆମର ମଙ୍ଗଳବାର ପାଇଁ ଆମର ନିଗମ ଭାଇ ଯିଏ ଅଛନ୍ତି ନିମନ୍ତ୍ରଣ କରନ୍ତୁ। ଜୟ ଗୁରୁ। ନିଗମ ଭାଇ ଅଛନ୍ତି? ହଁ ନିମନ୍ତ୍ରଣ। ଜୟ ଗୁରୁ। ପରବର୍ତ୍ତୀ ମଙ୍ଗଳବାର ପ୍ରତିଜ୍ଞା 7:45
এই অধিবেশন में भाई निमंत्रण को ଜୟ ଆମର ଆସନ୍ତା ରସକୁଞ୍ଜ ପାଠଚକ୍ର 19 ବର୍ଷର ପ୍ରଥମ ଅଧିବେଶନ ଆମର ଏଇ ନୂଆପଡ଼ା ଗୃହାସନରେ ଆମର ଗୁରୁ ଗୀତା ଅକ୍ଟୋବର 2ରେ ପାଳିତ ହୁଏ। ସେଇଥିରେ ପାଠଚକ୍ରର ଅଧିବେଶନ ପ୍ରଥମ ଅଧିବେଶନ ହେବ ଏବଂ ବୀରଭାଇଙ୍କର ନିତ୍ୟ ଉତ୍ସବ ମଧ୍ୟ ଏଥିରେ ନିତ୍ୟ ଜୟଗୁରୁ ପାଠଚକ୍ର ସେଥିରେ ହେବ। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ ପରିଚାଳକ ମହୋଦୟ ଭକ୍ତମାନଙ୍କୁ ନିମନ୍ତ୍ରଣ କରୁଛି। ଜୟଗୁରୁ। ସାପ୍ତାହିକ ବୀରଭାଇଙ୍କର ଆସନ୍ତା 19 ତାରିଖରେ ଶ୍ରୀ ଶ୍ରୀ ଠାକୁର ମହାରାଜ ପରିଚାଳକ ମହୋଦୟ ଏବଂ ଭକ୍ତମାନଙ୍କୁ ନିମନ୍ତ୍ରଣ ଜୟଗୁରୁ। ଆଜି ଉତ୍ସବରେ ସମସ୍ତ ଦୋଷ ତ୍ରୁଟି ପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ ନିଜ ପରିଚାଳକ ତଥା ଭକ୍ତମାନଙ୍କ କ୍ଷମା ପ୍ରାର୍ଥନା କରୁଛି। ଜୟଗୁରୁ। ବିଦାୟ ପ୍ରାର୍ଥନା। করে শ্রীচরণে স্মরণে মননে স্মরণে বহার কি খেলা নাহি করি সুচনা স্বভাব মার্জনা
তো ভাবে তব আদেশ পালন করে দিবি উতই প্রাণ পূরণ মানিকে চাইতে উদাহরণ বন্ধন ଜୟ ଗୁରୁ ସବୁ ଭାଇ ମା ମାନଙ୍କୁ ଜୟ ଗୁରୁ ପ୍ରଣାମ। ଜୟ ଗୁରୁ ସମସ୍ତ ଭାଇ ମା ମାନଙ୍କୁ ଜୟ ଗୁରୁ।